101 क्वेश्चन रेडियो एक्टिव डिसइंटीग्रेशन ऑफ यूरानियम अल्टीमेटली रिजल्ट्स इन फॉर्मेशन ऑफ कोनटा। तो रेडियो एक्टिव डिसइंटीग्रेशन माने भांगिबा, रेडियो एक्टिव डिसइंटीग्रेशन केमिति हुए ना डीके रे हुए से सब्सटेंस जेंति आमे एक माने गोटा सिमिलर एनालॉजी देखंतु कर्पूर आमे कर्पूर को घरे रखिले से तार बास्ना हुए रिलीज हेई कि सी लास्ट को सब मिल जाए सेमती रेडियो एक्टिव गोटे मेटालटा से रखिले से तादरु किछिटा से सब एलिमेंट से गामा रे सब रेडिएशन करिकि से लास्ट को डिस्ट्रॉय हे जिवो। तो सेगरा सब रेडियो एक्टिव एलिमेंट्स कहंती किछिटा एलिमेंट अछंती जोटा आमे देखिले जोटा हमरो यूरानियम तापरे थोरियम प्लूटोनियम एगुरा सब कहते। तो रेडियो एक्टिव डिसइंटीग्रेशन ऑफ यूरेनियम अल्टीमेटली रिजल्ट्स इन कौन यूरेनियम डिसइंटीग्रेशन है कि कौनटा हम तो देखो यूरेनियम डिसइंटीग्रेशन है कि लीड हो यूरेनियम लीड पीवी डेटिंग इज वन ऑफ द ओल्डेस्ट द मोस्ट रिफाइंड ऑफ द रेडियोमेट्रिक डेटिंग स्कीम्स विथ ए रूटीन एटा तो एटा बेसिकली दरकार नहीं यूरेनियम डेटिंग हमर डिसइंटीग्रेशन है कि लीड हो तापरे आज टिके जल्दी जल्दी करवा सब कारण मत पाखापाखि केमिस्ट्री 500-600 क्वेश्चन तापर फिजिक्स तापर बायोलॉजी तापर डिफेन्स तापर स्पेस एमती सबूर क्वेश्चन पाखापाखि मिसेले 2000-3000 क्वेश्चन करार अच्छी तो ये सब टाइम बेसी वेस्ट नक पुणी जियोग्राफी चैप्टर ओडिशार तापर हिस्ट्री ये सब भी करार अच्छी तो मुझे पॉलिटी भी करार अच्छी इंडियन पॉलिटिक तो मुझे बेसी टाइम नवाक चाहूनी। तो चलते 102 नंबर व्हिच ऑफ द फॉलोइंग इज यूज्ड इन मेकिंग स्मोक बम जोटा धुआं हो जाए कोटा यूज हुए तो चारि मन रखो कार्बन यूज हुए कार्बन स्मोक बम इज फायरवर्क डिजाइन टू प्रोड्यूस स्मोक अपन इंटीग्रेशन इग्निशन स्मोक बम्स आर यूजफुल मिलिटरी यूज हुए फास्ट क्रिएटेड इन 1848 बाय इन्वेंटर रॉबर्ट येल स्मोक बम टा रॉबर्ट येल तो आम इनभेनसन देखिले जो न्यूट्रन बम हाइड्रोजेन बम और अलग गोटे कौन बम देखिले तो ये कार्बन स्मोक बम रॉबर्ट येल करथिले तो एगुरा सब टिके मन रखंतु रॉबर्ट येल 70 सेंचुरी कंसिस्ट ऑक्सीडाइजर पोटासियम क्लोराइड जे ऑक्सीजन दब KClO3 फुएल जनरल शुगर जे जलिबो ऑक्सीडाइजर फुएल को ऑक्सीजन देले से जलिला ए मॉडरेंट सच एज सोडियम बाइकार्बोनेट टू कीप द रिएक्शन फ्रॉम गेटिंग टू हॉट मॉडरेंट माने जे कि टिके तार माने स्पीड को कम करो बेसी हॉट हबनी से एब्जॉर्ब कर देबो सेटा तो से गोटे मॉडरेंट भाबे यूज हुए तो सेटा गोटे गला नेक्स्ट देखिबा जर्मन सिल्वर एटा गोटे बहुत पॉपुलर क्वेश्चन जर्मन सिल्वर काहा को कहंती तो सब एलॉय रो वेरिएंट एलॉय तो जर्मन सिल्वर काहा को कहंती जर्मन सिल्वर जिंक कॉपर निकेल मिसिले हम से ब्रास पड़ीचे ये सब पड़ीचे आगुआ देखी कौन हटे कपर टी मिसिक हुए ब्रास जिंक कपर निकेल एटा मिसिले हम जर्मन सिल्वर JCN किसी भी करके मन रखते यहाँ हम जर्मन सिल्वर जर्मन सिल्वर निकेल सिल्वर भी कहते न्यू सिल्वर निकेल ब्रास अल्बाटा अल्पाका और इलेक्ट्रम इज कपर आलो विथ निकेल ओपन एंड ओपन जिंक यूजुअली 60-20-20 माने निकेल होची 60-20-20% रहिबे निम्न जमा रिपोर्ट डेवलप 19 जर्मन मेटल वर्क्स इंटीमेशन इमिटेशन टू चाइनीज एलाय नोन एज पाक्तोंग पाक्तोंग को कॉपी करके ये करथिले जर्मन जर्मन ऑल मॉडर्न कमर्शियल इंपोर्टेंट निकेल सिल्वर सच एज अंडर STM-B1 टू सिग्निफिकेंट जिंक तो एटा एते दरकार नहीं एटा जर्मन सिल्वर मन दियंतु ए मेटल इज एक्सपोज्ड टू द एटमॉस्फेयर फॉर सम टाइम इट बिकम्स कोटेड विथ ग्रीन कार्बोनेट द मेटल मस्ट बी जो मेटलटा एटमॉस्फेयर हेले से ग्रीन कलर हो जाउची ताले मेटलटा कोन हेतिबो मेटलटा हेतिबो कपर आमे कपर वेयरटा रस्टिंग हेले ग्रीन कलर रस्ट हो जाए एटा मन रखंतु आमे जानिछे क्यूप्रस और क्यूप्रिक फॉर्मेशन हुए रिएक्ट सहित वाटर सहित करेनि बट मॉइस्चर सहित स्लोली रिएक्ट करिकि एटा ब्लैक ब्राउन कपर ऑक्साइड करे इन कंट्रास्ट टू द ऑक्सीडेशन ऑफ आयरन बाय वेट एयर दिस ऑक्साइड लेयर स्टॉप्स द फर्दर बक करोजन ग्रीन लेयर ऑफ बॉडी एटा हुए तो एटा मन रखंतु कपर एटा एमती करे व्हिच ऑफ द फॉलोइंग पेयर्स मटेरियल सर्व एज द इलेक्ट्रोड्स इन चार्जेबल बैटरीज इलेक्ट्रोड्स हुए कॉमनली यूज इन डिवाइसेस सच एज टॉर्च लाइट इलेक्ट्रिक जो बैटरी यूज हुए से कौनटा इलेक्ट्रोड भाव आम पढ़ी कैथोड भाव ग्राफाइट यूज हुए आउ तो लीड बैटरी आसुची सब तो यहाँ भर गोटा कौटा हो 105-2 निकेल कैडमियम यहाँ मन रखु रिचार्जेबल बैटरी से नॉर्मल बैटरी करते जो यूज एंड थ्रो डिस्चार्ज हो गला रिचार्जेबल बैटरी निकेल और कैडमियम बैटरी accumulated comprise one or more electrochemical cell and it is type of energy accumulated known as secondary cell because it electrochemical reaction are electrically reversible এটা সেকেন্ডারি যেহেতু এটা রিচার্জেবল সেটিপাই এটা সেকেন্ডারি সেকেন্ডারি মানে তার রিঅ্যাকশনটা যদি চেঞ্জ করুছ কেতটা তার ডিরেকশন অফ ফ্লোটা চেঞ্জ হব বট কমন মেনি ডিফরেন্ট সেপ সাইজেস গলা এতিরে कॉमनली यूज लीड एसिड निकेल कैडमियम निकेल मेटल हाइड्राइड आउ लिथियम आयन यहाँ कथा कहते लिथियम आयन बैटरी आउ लिथियम आयन पॉलीमर तो ये सब लिथियम और निकेल कैडमियम भी से कैटेगोरी आसूची।
Then 106 which of the following is a super cooled liquid? Super cooled liquid କାହାକୁ କୁହନ୍ତି? Glass. ଏଟା ହେଉଛି super cooled liquid. Most of us think glass is a solid material, but it is actually a super cooled liquid. Super cooled molecular units have a disorder arrangement yet still have a sufficient cohesion that mechanical rigidity is produced. ମାନେ cooling କଲେ ତ ଗୋଟେ liquid ବି ସେଟା squeeze ହୁଏ, କିନ୍ତୁ ସେ ଏତେ super cool ହେଇଥିବ ଯେ ସେ liquid ଟା ହିଁ solidified ହେଇଯାଇଥିବ, but ସେଇଟା solid state କୁ convert ହେଇନଥିବ, ଏତେ ପାଖାପାଖି ହେଇଯିବ atom ଗୁଡ଼ା ଯେ ସେ solidified ହେଇଯିବ। ତ first made in Middle East ରେ ହେଇଛି, first glass made ହେଲା during the third millennium BC, early uses were particularly ଗଲା and today glass is highly considered। ତ glass ରେ ଆମେ color କେମିତି ସବୁ ଦେଖିଲେ glass ର ସେଇଟା ଇଏ କରିଲେ, ତ super cool ଏଇଟା ହେଉଛି glass, ଏଇଟା ମନେ ରଖିବେ। then metal are good conductor because metals are good conductor କାହିଁକି good conductor? ଆମେ ଏଥର ଗୋଟେ question ପଡ଼ିଥିଲା କି conductivity of which is the lowest, the metal, alloy, semiconductor, superconductor ଥିଲା, ତ ସେଇଟା alloy answer ଥିଲା because ତାର alloy ର ବାରି କରିଥିଲା। ତ ସେମିତି ଏଠି ଗୋଟେ metal are good conductor କ'ଣ ପାଇଁ? they have free electrons ଥାଏ ତାଙ୍କ surface ରେ, ତ ସେଇଟା free electrons ଥାଏ, ଏଇଟା ମନେ ରଖିଦିଅନ୍ତୁ। ତାପରେ 108 the first metal used by man was first metal କୋଉଟା ହେଇଥିଲା? କପର। କପର ୟୁଜ୍ କରିସାରିଲା ପରେ ତାକୁ ଟିନ୍ ମିଶେଇକିରି କଲା ବ୍ରାସ୍ ଅର୍ ବ୍ରୋଞ୍ଜ, ଏଇଟା ମନେ ରଖିବେ, ବ୍ରାସ୍ ଅର୍ ବ୍ରୋଞ୍ଜ। ତାପରେ ନେକ୍ସଟ 109 which of the following used to remove rust stain on cloth? ଯୋଉ ଆମର ରଷ୍ଟ ହେଇଯାଉଛି କ୍ଲଥରେ କିଛି ଦାଗ ଲାଗିଯାଉଛି, ତାହେଲେ ତାକୁ ଆମେ କୋଉଥିରେ ରିମୁଭ୍ କରିବା? ସେଇଟା ହେଉଛି 3 ଅକ୍ଜାଲିକ୍ ଏସିଡ୍ ସଲ୍ୟୁସନ୍। ରଷ୍ଟ ଲାଗିଲେ ଅକ୍ଜାଲିକ୍ ଏସିଡ୍, ଅର୍ଗାନିକ୍ କମ୍ପାଉଣ୍ଡ, ଫର୍ମୁଲା H2C2O3, H2C2O3 is a colorless crystalline solid that dissolves water and give colorless solution. It is classified as a dicarboxylic acid. In terms of acid strength, it is much stronger than acetic acid. Oxalic acid is reducing agent. Reducing agent ମାନେ କ'ଣ? ଯେ ଅକ୍ସିଜେନ୍ ନେଇଯାଉଥିବ, ଯେ ଦବ ସେ ଆଟମ୍ ବା ଯେ ନେଇଯାଉଥିବ ସେ reducing agent। reducing agent ମାନେ କି ଖାଲି ଯେ ନେଇଯିବ ସେମିତି ଇଜିଲି କହିବ, ସେମିତି କୁହା ହୁଏନି। ସେ OH ଗୋଟେ ଦେଇଥିବ, ଯେ ଅକ୍ସିଜେନ୍ ଦଉଥିବ ସେ ଇଏ ଏଜେଣ୍ଟ, ମାନେ ଅକ୍ସିଡାଇଜିଂ ଯେ ପ୍ଲସ୍ ଆୟନ ଦଉଥିବ ସେ ହେଉଛି ଗୋଟେ reducing agent। It is conjugate base known as oxalate. Its conjugate base, it is a chelating agent for metal action. Typically oxalic acids occur in a dehydrate integration oxalic acid। ଏଇଟା ଏତେ ସବୁ ନାହିଁ। bar keepers friend is an example of household clean, ଏଇଟା ମନେ ରଖନ୍ତୁ, bar keepers friend cleaner contain oxalic acid, over 45% of oxalic acid used in modern in dyeing process। ଏ ସବୁ it is also used in baking powder use। ତ oxalic acid solution ବହୁତ ୟୁଜଫୁଲ ଅଛି କ୍ଲିନିଂ ଏଜେଣ୍ଟରେ। ମନେ oxalic acid। କର୍ଡ, ଦହି is sour due to presence of, ଏଇଟା ଆମେ ବହୁତ 3 ଥର କ୍ୱେଶ୍ଚିନ୍ କରିସାରିଲେଣି, lactic acid। ଟିୟର ଗ୍ୟାସ୍, ଏଇଟା ଏଥର ପଡ଼ିଥିଲା OCS ରେ, OCS 2024 ଏଇ ବର୍ଷ ହିଁ ପଡ଼ିଥିଲା। ମଷ୍ଟାର୍ଡ ଗ୍ୟାସ୍, ମଷ୍ଟାର୍ଡ ଗ୍ୟାସ୍ କାହାକୁ କୁହନ୍ତି? ଏଇଟା ସେମିତି। ଟିୟର ଗ୍ୟାସ୍ କାହାକୁ କୁହନ୍ତି? ଯୋଉଟା ଆମେ ସ୍ମୋକ୍ ପଡ଼ିଲା କାର୍ବନ ଡାଇଅକ୍ସାଇଡ ସେଥିରୁ ବାହାରେ, ଟିୟର ଗ୍ୟାସ୍ ଯୋଉଟା ଆଖି ପଡ଼େ ସେଇଟା କ'ଣ ଥାଏ? ମନେ ରଖ, ଟିୟର ଗ୍ୟାସ୍ ଇଜ୍ କାର୍ବୋନିଲ କ୍ଲୋରାଇଡ୍, କାର୍ବୋନିଲ କ୍ଲୋରାଇଡ୍। ଏଇ ଯେ ଏଇ ଲାକ୍ରିମେଟୋରୀ ଏଜେଣ୍ଟ, ଲାକ୍ରି ମାନେ ବାୟୋଲୋଜିରେ ଏଇ ଗୋଟେ ଗ୍ଲାଣ୍ଡ ଆଖିରେ ଥାଏ, ସେଇଟା କୁହନ୍ତି ଲାକ୍ରି। ତ ତ ଏଇ ଯେ ନନ୍ ଲିଥାଲ କେମିକାଲ, ନନ୍ ଲିଥାଲ ମାନେ ଯୋଉଟା କି ଜୀବନ ନବନି କିନ୍ତୁ ଗୋଟେ ୱେପନ୍, ଷ୍ଟିମୁଲେଟ୍ସ ଦ କର୍ନିଆଲ ନର୍ଭ ଅଫ ଦ ଆଇ ଟୁ କଜ ଟିୟର ପେନ୍ ଆଣ୍ଡ ଇଭେନ୍ ବ୍ଲାଇଣ୍ଡନେସ୍। କମନ ଲାକ୍ରିମେଟୋର OC CaCrCN ଫିନଲ କ୍ଲୋରାଇଡ୍ ନନ୍, ଏଇଟା ତ ଏସବୁ ଯାଉଛି। ତ ଏଇଟା ଦେଖିଦିଅନ୍ତୁ, ଦି କମ୍ପାଉଣ୍ଡ 2 କ୍ଲୋରୋ ବେଞ୍ଜାଇଲ ମାଲୋନୋ ନାଇଟ୍ରାଇଲ ଅଲସୋ କଲ୍ଡ ଓ କ୍ଲୋରୋ ବେଞ୍ଜାଇଲ ଏସବୁ କ'ଣ ଦେଖିଦିଅନ୍ତୁ, ଏଇଟା ଏଇଟା କାର୍ବୋନିଲ କ୍ଲୋରାଇଡ୍ କୁହନ୍ତି ବୋଲି ଖାଲି ଜାଣିଥାନ୍ତୁ। ଆଉ ଦେନ୍ ନେକ୍ସଟ ଯିବା ହେଉଛି ଫଲୋଇଂ କମ୍ପାଉଣ୍ଡ କମନ ୟୁଜ୍ ଆନ୍ ଆଣ୍ଟିସେପ୍ଟିକ୍। ଏଇଟା ମନେ ରଖିବା, ଆଣ୍ଟିସେପ୍ଟିକ୍ ଭାବେ କୋଉଟା ୟୁଜ୍ ହୁଏ? ଏଇଟା 112 ସୋଡିୟମ କ୍ଲୋରାଇଡ୍ NaCl। NaCl is sodium chloride। Antiseptic or antimicrobial ଖଣ୍ଡିଆ ହେଲେ ଲଗାନ୍ତି। Antiseptic are generally distinguished from antibiotics। Antiseptic ଆଉ antibiotic ଅଲଗା। It are able to transported through lymphatic system to destroy bacteria within the body or disseminate to destroy microorganisms। Some antiseptics are true germicide, therefore destroying microbes, bacteria। Other antibacterials are antiseptics that have proven able to act against bacteria, microbes। Sodium chloride is ସେଟା is a general cleaner। it is also used as an antiseptic mouthwash। ତ ସୋଡିୟମ କ୍ଲୋରାଇଡ୍ ମନେ ରଖିବେ। NaCl ଲୁଣ ଆମେ ସେଥିପାଇଁ ଆମେ ଗାର୍ଗଲିଂ କରୁ। ତ ଏଇଟା ମନେ ରଖିଦିଅନ୍ତୁ, ଆମର ଆଣ୍ଟିସେପ୍ଟିକ୍ ହେଉଛି ଲୁଣ ବା NaCl। which of the following is used to restore the color of old oil paintings? ଓଲ୍ଡ ଅଏଲ ପେଣ୍ଟିଂସର କଲର ଫେଡ୍ ହେଇଗଲେ କୋଉଟା ୟୁଜ୍ ହୁଏ? ଏଇଟା ମନେ ରଖନ୍ତୁ, ହାଇଡ୍ରୋଜେନ ପେରୋକ୍ସାଇଡ୍ ୟୁଜ୍ ହୁଏ, H2O2। ଆମେ ଆଗରୁ କ୍ୱେଶ୍ଚିନ୍ କରିଥିଲେ, ଏଇଟା H2O2 ଗୋଟେ କ୍ଲିନିଂ ଏଜେଣ୍ଟ ଭାବେ ବି ୟୁଜ୍ ହୁଏ। ସିମ୍ପଲେଷ୍ଟ କମ୍ପାଉଣ୍ଡ ଯାର ଅକ୍ସିଜେନ ଡବଲ ସିଙ୍ଗଲ ବଣ୍ଡ, ଇଟ୍ ଅଲସୋ ଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜର।
ऑक्सीडाइज हो जाए हाइड्रोजन पेरोक्साइड क्लियर लिक्विड दैट मोर विस्कस देन वाटर वाटर जिते पतला ताठू टिके मोटा लगे ताको इन डाइल्यूट सॉल्यूशन एप्रोच कलरलेस ड्यू टू ऑक्सीडाइजिंग प्रॉपर्टी यार जेहेतु ऑक्सीजन अधिक अछि कहते एटा ऑक्सीजन दे परिबो तो सेति ऑक्सीडाइजिंग एजेंट द ऑक्सीडाइजिंग कैपेसिटी ऑफ हाइड्रोजन पेरोक्साइड इज सो स्ट्रांग दैट इट कंसिस्ट ऑफ हाईली तो ये सब गला तो एते विषय जने दरकार नहीं हाइड्रोजन पेरोक्साइड मिल्क इज ए नेचुरल एटा हमें पढ़िथिले एमल्सन कहते ताको 14 2 तो मिक्सचर सस्पेंशन एमल्सन सॉल्यूशन ये सब भितर डिफरेंस टिके देखिबार अछि काहा को मिक्सचर कहबा काहा एमल्सन सॉल्यूशन तो टर्म सब जानथन एटा गोटे मिल्क गोटे एमल्सन ए पॉलीमेरिक सब्सटेंस यूज्ड टू मेक पैराशूट इज ए जो सब कॉटन तो हबनी केबे तुम जो जरी भलिया थाए पालटा एटा कोन यूज हुए ना दुई विस्कोस यूज हुए मन रखंतु विस्कोस रेयन रे सूता हमर जो दौड़ी फोड़ी सिस्टम तयारी हुए सेटा रेयन Viscous is a liquid, viscous organic liquid used to make a rayon and a cellophane. Rayon जो liquid जो to theory source chemical था सेटा कहते viscose. Viscose also has a shorthand for viscose rayon, thus becoming synonymous with rayon. A soft man-made fiber commonly used in dresses, lining ये सब रे. Also called the industrial yarn कहते हैं को industry use हुए. तो एटा viscose बोली मन रखिदियंतु ड्रिंकिंग सोडा बेकिंग सोडा तापरे कॉस्टिक सोडा तो बेकिंग सोडा तो खाइबा ड्रिंकिंग सोडा कोटा कहउछंती ड्रिंकिंग सोडा इज एसिडिक टिके एसिडिक सेटा थाए तो कोक सोडा फॉर फ्रीजिंग टॉनिक कार्बोनेटेड बेवरेज इज बेवरेज that typically contains water often not always carbonated water usually sweetener and usually flavoring agent the sweetener may be sugar थाई पारे high fructose थाई पारे और corn syrup थाई पारे fruit juice थाई पारे sugar substitute soft drinks soft contrast to hard drinks होची alcoholic soft drinks होची non alcoholic small amount of alcohol may be present in soft drinks but alcohol present must be less than 0.05 soft drinks माने less than 0.5 alcohol परसेंट अल्कोहल ଥିଲେ ସେଟା ସଫ୍ଟ ଡ୍ରିଙ୍କ୍ସ ଟିକେ ମାତ୍ରାରେ ଥାଇପାରେ ବଟ୍ ବେଶୀ ସଫ୍ଟ ମାନେ ଇଏ ହବନି ତ ସେଇଟା ଗୋଟେ ଗଲା ଆଉ ଦି କ୍ୟାଥୋଡ୍ ଅଫ୍ ଏ ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀ ଇଜ୍ ମେଡ୍ ଅଫ୍ ଏଇଟା କରିଥିଲେ କ୍ୟାଥୋଡ୍ଟା ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀରେ ଆମର ଲିଡ୍ଟା ହିଁ କ୍ୟାଥୋଡ୍ ଥାଏ ତ ଲିଡ୍ ଷ୍ଟୋରେଜ୍ ବ୍ୟାଟେରୀ ଇନଭର୍ଟେଡ୍ ବାଇ ଗ୍ୟାଷ୍ଟନ୍ ପ୍ଲାଣ୍ଟେ ତ ଏଇଟା ମନେ ରଖିବେ ଏଇଟା କ୍ୟାଥୋଡ୍ ଭାବେ ୟୁଜ୍ ହୁଏ ତ ଦେନ୍ 118 which of the following is a radioactive এটা পুଣି ଆମେ କଲେ ପ୍ଲାଟିନମ୍ ଷ୍ଟ୍ରୋଣ୍ଟିୟମ୍ ଥୋରିୟମ୍ ସିଜିୟମ୍ ତ ଏଥିରେ ଥୋରିୟମଟା ହେଉଛି ଆମର ରେଡ଼ିଓ ଆକ୍ଟିଭ ଆମର ମେନ୍ ଫୁଏଲ୍ ଆମର ଥାର୍ଡ ଷ୍ଟେଜ୍ର ନ୍ୟୁକ୍ଲିୟର ଏନର୍ଜି ପ୍ରଡକ୍ସନର ଫୁଏଲ୍ ହେଉଛି ଥୋରିୟମ୍ ହିଟ୍ ରେଜିଷ୍ଟାଣ୍ଟ ଭେରାଇଟି ଅଫ୍ ଗ୍ଲାସ୍ ଇଜ୍ ଯେଉଁଟା ହିଟ୍ ରେଜିଷ୍ଟ କରିବ ଯେଉଁ ଗ୍ଲାସ୍ଟା ସେଇଟା କ'ଣ କହନ୍ତି ସେଇଟା କହନ୍ତି ଫ୍ଲିଣ୍ଟ ଗ୍ଲାସ୍ ତ ଏଇଥିରେ ଯେଉଁ ସବୁ ଅଲଗା ସବୁ ଜିନିଷ ଅଛି ଏଇଟା ଟିକେ ଡିସ୍କସ୍ କରିଦେବା ଗୋଟେ ହେଉଛି ପାଇରେକ୍ସ ଗ୍ଲାସ୍ କାହାକୁ କହନ୍ତି The Pyrex glass is borosilicate glass known for exceptional resistance to heat and sudden temperature changes. As the temperature changes को कौन Pyrex glass? The silica ଆଉ बोरोन ट्राइऑक्साइड ଥାଏ ତ Pyrex glass ଟା ଏଇଟା ତାପରେ ହାର୍ଡ ଗ୍ଲାସ୍ କୋଉଟା ହାର୍ଡ ଗ୍ଲାସ୍ ଯାହାର କାପାସିଟିଟା ମାନେ ହିଟ୍ ରେଜିଷ୍ଟାଣ୍ଟ ଗ୍ୟାସ୍ ଆଉ ହାଇ ଟେମ୍ପରେଚର ଏଇଟା ବି ହିଟ୍ ରେଜିଷ୍ଟାନ୍ସ ଏଇ ବି ବୋରୋସିଲିକେଟଟାକୁ କହନ୍ତି ତାପରେ ଫ୍ଲିଣ୍ଟ ଗ୍ଲାସ୍ ଏଇଭଳି ଫ୍ଲିଣ୍ଟ ଗ୍ଲାସ୍ କ'ଣ ଫ୍ଲିଣ୍ଟ ଗ୍ଲାସ୍ ବି ସିଏ ବି ସେଇ ଲିଡ୍ ଗ୍ଲାସ୍ କଣ୍ଟେନ୍ ଲିଡ୍ ଅକ୍ସାଇଡ୍ ହାଇ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆଣ୍ଡ ବ୍ରିଲିଆନ୍ସ ତାର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା ହାଇ ଥାଏ ତ ଏଇଟା ମନେ ରଖନ୍ତୁ ଏଟାର ଟିକେ ମୋତେ ଡାଉଟ୍ ଆସୁଛି କ'ଣଟା ହେବ ତାର ରେଜିଷ୍ଟାନ୍ସ ତିନିଟା ଯାକ ହିଟ୍ ରେଜିଷ୍ଟାନ୍ସ ଫ୍ଲିଣ୍ଟର ରେଜିଷ୍ଟାନ୍ସଟା କମ୍ ଅଛି ପାଇରେକ୍ସ ଗ୍ଲାସ୍ଠାରୁ ବା ହାର୍ଡ ଗ୍ଲାସ୍ଠାରୁ ତ ସେଇଟା ଦେଖିବା ପରେ कि अपन चेक कर दिखाँ हिट रेजिस्टेंस ग्लास कहले क्या पर्टिकुलर बुझाए तो एमंग द फॉलोइंग आयरन ओर्स द हाईएस्ट परसेंटेज ऑफ आयरन कंटेंट इज एटा हमें परिचय ऑलरेडी सेटा होची हमर हेमाटाइट तो एटा मन रखंतु हेमाटाइट तार हमें जानिथिले तार सब Fe2 एटा होची O3 Fe2O3 को कहउछन तो आउ सब हमें सिंबल रा देखिथिले ठीक चेंज कर देबे तापर पास्चराइजेशन ऑफ मिल्क मीन्स कौन जो मिल्क को पास्चराइज मिल्क आसुची अमूल बा अलग सब पैकेट रे होची तार माने कौन हिटिंग करा होची 72 डिग्री जाय जस्ट ताको हिट करी तादरू रिमूव करा होची सॉरी ताको हिटिंग करा होची माने ताको हिट करा होची 62 डिग्री जाय तापरे ताको तार जहाँ भी ताको स्टीयरिंग करा होची जहाँ भी ऊपर बंची गला जो सर टाइप रो की ताको रिमूव करा दे होची ताको आल्सो फॉर मिल्क इन एचएसएस माने हाई टेम्परेचर शॉर्ट टाइम पे रखी करी ही ताको कहउछन एचएटीएसटी तो तार लाइफ टा बढ़ी जीवो तो पास्चराइजेशन मिल्क माने से 62 डिग्री टेम्परेचर रे ताको करा जो
outside by hot water and cooled to 71 degree. तो এটা actually ভুল ଦେଇଛି, এটা 72 ରେ 121 1 ହବ, 72 ପର୍ଯ୍ୟନ୍ତ ହିଟ୍ କରାଯାଏ, ତ 71 2 ଏଇଟା ହବ ଆନ୍ସର। 71 point is less conventional but US alternate pasteurization is heat to milk at 63 degree for 30 minutes. ତ 71 डिग्री पर्यंत 15 ରୁ 20 सेकेंड ପାଇଁ ହିଟ୍ କରିବ, ତାପରେ ଏଠି ଦେଇଛି କି ୟୁଏସଏ ଅନୁସାରେ 30 ମିନିଟ୍ ପର୍ଯ୍ୟନ୍ତ 63 डिग्री, ତ ଆନ୍ସର ଯେ 72 ଦେଇଛି। ତ ପାସ୍ଚରାଇଜେସନ ଏଇ ପ୍ରୋସେସଟା ଖାଲି ମନେ ରଖନ୍ତୁ, ଏଇଟା କ'ଣ ଆନ୍ସର, ଏଇଟା ଟିକେ କନସେପ୍ଟ ମାନେ ଟିକେ ଡିଫିକଲ୍ଟି ଅଛି। ଆଲୁମିନିୟମ କ୍ୟାନ୍ ବି ପ୍ୟୁରିଫାଏଡ୍ ବାଇ, ଆଲୁମିନିୟମକୁ କୋଉ ହିସାବରେ ପ୍ୟୁରିଫାଇ, ଇଲେକ୍ଟ୍ରୋଲିସିସ୍ ଦ୍ୱାରା ପ୍ୟୁରିଫାଇ କରାଯାଇ ପାରିବ। ସେପାରେସନ୍ ଅଫ୍ ଏଲିମେଣ୍ଟ ଫ୍ରମ୍ ନ୍ୟାଚୁରାଲି ଅକରିଂ ଓର୍ ଆଣ୍ଡ ଇଲେକ୍ଟ୍ରୋନିକ୍ ସେଲ୍, ଯେଉଁ ନ୍ୟାଚୁରାଲି ଅକରିଂ ଓର୍ ଗୁଡ଼ାରୁ ତାର ସବୁ ଇମ୍ପ୍ୟୁରିଟି କାଢ଼ିବା ପାଇଁ ବେଷ୍ଟ ମେଥଡ଼ ହେଉଛି ଇଲେକ୍ଟ୍ରୋଲିସିସ୍। ତାପରେ ଇମ୍ପ୍ୟୁର କ୍ୟାମ୍ଫର ଇଜ୍ ପ୍ୟୁରିଫାଏଡ୍ ବାଇ, ଇମ୍ପ୍ୟୁର କ୍ୟାମ୍ଫର ମାନେ ତ ଯେଉଁ ଆମର କହୁଛେ କର୍ପୂର, ବଟ୍ ସେଇଟା ପ୍ୟୁରିଫାଇ କେମିତି ଦିଅନ୍ତି, ସବ୍ଲିମେସନ୍ ଆପାରେଟସ୍, ସବ୍ଲିମେସନ୍ ଦ୍ୱାରା ହିଁ ହୁଏ। ସବ୍ଲିମେସନ୍ ମାନେ ଯଦି ଆମର ଗୋଟେ ସଲିଡ୍ଟା ଡାଇରେକ୍ଟ ଗ୍ୟାସ୍ ହେଇଯାଉଛି, ସଲିଡ୍ଟା ଡାଇରେକ୍ଟ ଗ୍ୟାସ୍ ହେଇଯାଉଛି, ତାକୁ କହୁଛନ୍ତି sublimation. So typically solid is placed in vessel which often then heated under vacuum. Under this reduced pressure the solid volatile, vacuum रे जदि solid टाକୁ heat करिवो ताले से डायरेक्टली गैस को जाउची, देन एटा कहउचंती कैंपर इज प्यूरिफाइड बाय दिस प्रोसेस, ई प्रोसेस से प्योर हुए। सोर टेस्ट ऑफ कोका कोला, सावर टेस्ट जो खटालिया टे लागे कोन पई सेतिरे, तो एटा मन रखिबे 2 126 2 एटा फॉस्फोरिक एसिड, फॉस्फोरिक एसिड आउ এটা ফসফরিক एसिड थाए बोली से खट्टालिया टिके लागे। तर भोपाल गैस ट्रेजेडी एटा एथर न्यूज रे अछि, भोपाल गैस ट्रेजेडी, कारण ताकू गोटे केते वर्ष पुराण हला 76 रु 86 रु 30 वर्ष ना कोन पुराण हेछि, एटा मन रखिबे, एटा होछि मिथाइल आइसोसायानाइड गैस रिलीज हेतिला। भोपाल गैस डिटेक्टर एटा यूनियन कार्बाइड लिमिटेड सिटी ओटा सारा पेस्टिसाइड कंपनी थिला, जोथरे कि 5 लाख लोक अफेक्टेड हेतिले। तो एटा गोटे जिनस मिथाइल आइसोसायानाइड। आयोडाइज्ड सॉल्ट इज बेनिफिशियल फॉर हमरो थायराइड फंक्शन पई, एटा बेनिफिशियल, एटा तो समस्त जना। एसिड रेन destroys vegetable because it contains, the vegetable को काहे डिस्ट्रॉय करे, तो एसिड रेन हमरो मुख्य कोन थाए, एसिड रेन रे एटा होचे नाइट्रोजन HNO3 आउ सल्फर भी थाए, जो सल्फ्यूरिक एसिड H2SO4 टिके थाए आउ HNO3 भी थाए, तो सेटा काहा को नष्ट करे, तो एटा देखंतु सल्फ्यूरिक एसिड जोटा अछि एटा ही हमरो नष्ट कर दिए वेजिटेबल को। तो एठी हमको एसिड रेन क्वालिटी दरकार जानिया कोन से अछि, आउ को एसिड रो कोन इंपैक्ट सेटा जानिया दरकार, इले मिथा क्वेश्चन करि परिया। तो एसिड रेन वेजिटेबल लॉस करे कारण H2SO4 सेतिरे थाए। डायमंड्स आर ग्लिटर्ड एंड अट्रैक्टिव, अट्रैक्टिव बिकॉज लाइट इंसिडेंट ऑन देम आर कोन हुए, तापर मल्टीपल एटा हमरो इंटरनल रिफ्लेक्शन हुए, तार सरफेस रे इते स्मॉल स्मॉल ये चेंज होते, तो तार मल्टीपल इंटरनल रिफ्लेक्शन का जो लाइट जाए से बाहर करनी तार भीतर भीतर रिफ्लेक्ट होता है, तो सेटा होची टोटल इंटरनल मल्टीपल इंटरनल रिफ्लेक्शन। तापर दी सब्सटेंस मोस्ट कॉमनली यूज्ड फूड प्रिजर्वेटिव, फूड प्रिजर्वेटिव भाबे कोटा यूज हुए, एसिटिक एसिड हमर जो विनेगारटा, विनेगार तार ना कोन, एटा इनडायरेक्टली पचाच, एटा मन रखिबे एसिटिक एसिड। Substance added to a product, that is product such as food, pharmaceutical, paint, biological sample, wood, etc. to prevent decomposition, microbe growth by undesirable chemical change. Preservative food additives can be used alone in conjugation with other method. Common antimicrobial preservative include sorbic acid and its salt, benzoic acid and its salt. तो एटा मन रखिबे कि कॉमन प्रिजर्वेटिव हमर कोटा कहउछंती, विनेगर नुहे, कॉमन प्रिजर्वेटिव कहउछंती हमर सर्बिक एसिड आउ बेंजोइक एसिड, तो ये दुटा को कहउछंती। तो बेंजोइक एसिड, सोडियम सॉल्ट, तो एटा एंड इट्स सॉल्ट कैल्शियम प्रोपियोनेट आउ सोडियम नाइट्रेट पोटेशियम एंड डिस्टोडियम EDTA, तो एटा मन रखिदेबे, सोडियम सॉल्ट बेंजोइक एसिड, एटा 131 टा कॉमन प्रिजर्वेटिव। एमतिया क्वेश्चन प्राय पड़े, फूड प्रिजर्वेटिव कोटा लूण बा बेंजोइक एसिड, लूण कोटा सोडियम वाला लूण। कैटलिस्ट इज ए substance increases the rate of reaction, catalyst 32C 4 none of these change the rate of reaction due to particle catalyst unlike other reagents, particular none of these kind these
Catalysts that speed the reaction are called positive catalyst. Substances that slow catalyst called chemical reaction are called inhibitors. जे slow करिवो reaction को ताको inhibitor कहते हैं. Positive substance that increase the called promoters. जे catalyst दी प्रकार जे positive करिवो ताको promoter कहते हैं. जे कमेइवो ताको inhibitor कहते हैं. तो এটা মনে রাখলে তো যেহেতু পচারছি তো आंसर 4 ଦେଇଛି ନନ୍ ଅଫ୍ କାହିଁକି ଦେଇଛି ଏଇଟା ଟିକେ ଦେଖିବାକୁ ପଡ଼ିବ ଆଉ ତାର ନିଜର କେମିକାଲ କମ୍ପୋଜିସନ୍ ଜମା ଚେଞ୍ଜ ହବନି ଏଇଟା ମନେ ରଖିବେ which of the following gases is most toxic କୋଉଟା ତ 133 कार्बन मोनोक्साइड टा होची मोर टॉक्सिक काहेकि कलरलेस ऑर्डरलेस ये कलर नहीं किसी ऑर्डर नहीं टेस्टलेस गैस इज स्लाइटली लाइटर देन माने ऊपर एयर को पळेबो इट इज टॉक्सिक टू ह्यूमन एंड एनिमल्स व्हेन encountered in higher concentration although it is also produced in normal animal low quantity and is thought to have some normal biological function in the atmosphere the carbon monoxide टा गला ତ 50% कार्बन मिथाइल ग्रुप ଆମର ଟକ୍ସିକଟା କେମିତି ହୁଏ ନା ଆମର ଆମେ ଯୋଉ ନିଶ୍ୱାସ ନେଉ ତାର କାର୍ବନ ଡାଇଅକ୍ସାଇଡ ବା ଅକ୍ସିଜେନ ଥାଏ ସରି ଅକ୍ସିଜେନଟା ଯିବ ବ୍ଲଡରେ ମିଶିକିରି ହେମୋକ୍ସି ଗୋଟେ ମାନେ ଗୋଟେ ଏଲିମେଣ୍ଟ ହବ ଯୋଉ ହିମୋଗ୍ଲୋବିନ ସହିତ ଅକ୍ସିଜେନ ରିଆକ୍ଟ ହେଇକି ଗୋଟେ ଏଲିମେଣ୍ଟ ହବ ତ ସିଏ ସେଲକୁ ଯିବ ସେଲରେ ସିଏ ଅକ୍ସିଜେନଟାକୁ ଛାଡ଼ିବ ଆମର ସେଲଟା ଅକ୍ସିଜେନ ନବ ଆଉ କାର୍ବନ ଡାଇଅକ୍ସାଇଡ ଛାଡ଼ିବ ସେ କାର୍ବନ ଏସିଡ ଫର୍ମରେ SiO3 ତ ସେ ଯୋଉ କ୍ଲୋରିନ ଟ୍ରାନ୍ସଫର ବାଲା ଜିନିଷଟା ପଡ଼ିଥିଲେ ମନେ ପକାନ୍ତୁ ତ ସିଏ କାର୍ବନ ଡାଇଅକ୍ସାଇଡ ସେଲରେ ଦେଇକି ପୁଣି ଆସିବ ଲଙ୍ଗସକୁ ଲଙ୍ଗସରେ ସେ କାର୍ବନ ଡାଇଅକ୍ସାଇଡ ଛାଡ଼ିବ ଅକ୍ସିଜେନ ନେଇକି ଯିବ ଯଦି କାର୍ବନ ମନୋକ୍ସାଇଡ ହେଇଗଲା ତ ସିଟି ଯୋଉ ଛାଡୁଛି ଆମର ବ୍ଲଡ ସେଲଟା ରେଡ ବ୍ଲଡ ସେଲ ତା ସହିତ ରେଡ ବ୍ଲଡ ସେଲ RBC ପ୍ଲସ O2 ରିଆକ୍ଟ ହେଇକିରି ଯୋଉ कंपाउंडटा होची सेटा मेनली स्टेबल न थाए माने सेटा जो कंपाउंड होची सेटा गोटे भांगी जाए जल्दी बट एटा जो कार्बोक्सी हिमोग्लोबिन जोटा हबो एटा कार्बन मोनोक्साइड RBC प्लस CO मिसले जो हबो हमरो कार्बोक्सी हिमोग्लोबिन इनइफेक्टिव इन डेलिवरिंग ऑक्सीजन सी भांगी से स्टेबल टा पूरा से छाड़ी ही बनी जिते स्टेबल दे हमरो ऑक्सीजन शॉर्ट होगी आम मरी जा सीजर होगी तो यहाँ गोटे सावर मिल्क यहाँ गला दि एसिड यूज इन लीड स्टोरेज सेल को एसिड यूज है यहाँ आम देखले कि सल्फ्यूरिक एसिड यूज हुए तो यहाँ मन कि आलम स्टॉप्स ब्लीडिंग इन माइनर कट आलम आलम कहीं कहे ना कोआगुलेशन हेल्प करे तो मन रखिए कोआगुलेशन माने जो जमाटो बांधिबा को कहते कोआगुलेशन ब्लड कोआगुलेशन होगा तो क्लॉटिंग हवा को कहते तो आलम ब्लॉक्स कंटेंट सोल्ड इन इंडिया आलम इज ब्लॉक फॉर्म ब्लड कोआगुलेंट बोली ब्लड कोआगुलेंट प्लास्टर ऑफ पेरिस माने जोटा गोड़ भांगिले जो प्लास्टर करूचे सेटा डिहाइड्रेशन ऑफ कू थ्रू वाटर डिहाइड्रेशन माने वाटर अलग कर देले कू थ्रू हुए सेटा एटा मन रखिबे जिप्सम सॉल्ट रू जदि हम वाटर काढी दबा ताले से हबो प्लास्टर ऑफ पेरिस तो एटा मन रखिबे then water can be separated from all alcohol water mixture by एटा वाटर को थ्रू काढी हबो एटा मन रखिबे डिस्टिलेशन इज मेथड सेपरेट वाटर वोलेटाइल कंपोनेंट्स इन ए बॉइलिंग लिटर तो बॉइल कर दबो से जो ऊपर बाष्प होई लागियो तो लिक्विड कर देले से हे गेला तो एटा डिस्टिलेशन प्रोसेस कहउछन देखो मिल्क रे को सुगर अछि लैक्टोज पेट्रोलियम इज मिक्सचर ऑफ एटा हम पढिथिले हाइड्रोकार्बन तो हास्ट हाइड्रोकार्बन पेट्रोलियम रे अछि द गैस यूज्ड फॉर फिलिंग वेदर बेलून माने जोटा ऊपर उड़े सेटा हीलियम थाए এটা मन रखिए ऊपर एरिया पे हेले सब हल्का गैस दरकार से होची हीलियम और जोटा कि रिएक्ट करबनी इनर्ट गैस सेटा हीलियम हल्का तो हाइड्रोजन बट हाइड्रोजन यूज करायनी बिकॉज से रिएक्ट करि जीवो तो सेति पय तापरे हाइड्रोजन इज नॉट फाउंड इन एटमॉस्फेयर बिकॉज इन एटमॉस्फेयर रे हाइड्रोजन मिलेनी कारण it immediately combines with no it is the lightest gas hydrogen a chemical element with hydrogen is slightly lightest element from the most abundant chemical substance constituent of 75 units of baryonic mass the non remaining stars hydrogen এটা গলা তারপর who discovered atom bomb ওপেনহাইমার আমরা অটো হান নাই হ্যাঁ অটো হান তো এটা জানিবে তারপরে which one of the following organic compound has fruity smell গোটা fruity smell হবো ଆମର 41 sorry 44 3 esters are common in organic chemistry and biological material are often have a characteristic then the esterification is the general name chemical reaction in which two reactants typically alcohol and acid form an ester as the reaction product जो ester produce होची esterification कहउची तापर फ्रूट भलिया बासे responsible for the aroma of many fruit जो फ्रूट गुडा जो बासंती सेटा ester ही थाए जे कि गोटे अल्कोहल आ गोटे एसिड रिएक्शन रे हुए व्हाट आर द मेटल यूज्ड टू मेक इलेक्ट्रिक हीटर कॉइल हाई टेम्परेचर विथस्टैंड करूची एटा कोउटर हुए एटा निक्रोम रे हुए एटा मन रखियो मैग्नेटिक सेटा एलॉय नॉन मैग्नेटिक एलॉय ऑफ निकेल रो ही आले निक्रोम बाय प्रोडक्ट ऑब्टेन बाय सोप इंडस्ट्री बाय प्रोडक्ट कोन ये करे तुमरो
ଏଠି ଦେଖନ୍ତୁ ଗ୍ଲିସେରଲ୍ form backbone of triglyceride and chief product of saponification of fat କୁ saponification କଲେ ଏଇଟା ହବ soap। ଏଇଟା ମନେ ରଖିବେ ଟ୍ରାନ୍ସଗ୍ଲିସେରିଫିକେସନ କରନ୍ତି ତାକୁ। ତ ଏଇଟା ଗୋଟେ ଭଲ ଜିନିଷ ଜାଣିଥାନ୍ତୁ। ଆଉ ଦେନ୍ ଆମର ନାଫଥାଲିନ୍ ଟା କ'ଣ? ସବୁବେଳେ ଏଇଟା ଆସୁଛି, ଆମେ 2-3ଟା କ୍ୱେଶ୍ଚିନ୍ ଦେଖି ସାରିଲେଣି। ନାଫଥାଲିନ୍ ଏଇଟା ଦେଖିଦେବା। ନାଫଥାଲିନ୍ और ଇଜ ସିମ୍ପଲ୍ ଆରୋମାଟିକ୍ ହାଇଡ୍ରୋବେସ୍ C10H8 ଏଇଟା ହେଉଛି କାର୍ବନ C10H8 ଏଇଟା ହେଉଛି ପଲିମେରିକ୍ ହାଇଡ୍ରୋ ଆରୋମାଟିକ୍ ଟୁ ବେଞ୍ଜିନ୍ ରିଙ୍ଗ ଜଏନ୍ ଟୁଗେଦର। ଏଇଟା ଦୁଇଟା ବେଞ୍ଜିନ୍ ରିଙ୍ଗ ହିଁ ଜଏନ୍ ଟୁଗେଦର ହେଇଥାନ୍ତି। ତ ଏଥିପାଇଁ ଆର ବେଞ୍ଜିନ୍ର ସିମ୍ବଲ ଏଇଟା। ଏଇଟା ଗୋଟେ ବେଞ୍ଜିନ୍, ଏଇଟା ଗୋଟେ ବେଞ୍ଜିନ୍ ମିଶିକି ଏଇଟା ହେଇଛନ୍ତି। ତ ମନେ ରଖିବେ। ତାପରେ ପଲିଥିଲିନ୍ ଇଜ ଏ ପଲିମର ଅଫ, ଏଇଟା ଆମେ ଦେଖିଲେ ପଲିଥିନ୍ ଇଜ ପଲିମର ଅଫ 147 ଇଥିଲିନ୍। ଫର ଡିଟରମିନେସନ୍ ଅଫ ଏଜ୍ which of the following is carbon dating method is used? ତମର 1-2 ଫସିଲ୍ ର ବି ଆଉ ରକ୍ ର ବି ଏଡିଟ୍ ବାହାରେ। The substance which is readily forms colloidal solution in contact with water, water contact ଆସୁ colloid solution କରିବ, ସେଟାକୁ କୁହନ୍ତି ହାଇଡ୍ରୋଫିଲିକ୍ colloid। ହାଇଡ୍ରୋଫିଲିକ୍ ହାଇଡ୍ରୋଫୋବିକ୍। ଫିଲିକ୍ ମାନେ ଆମର କେମିଷ୍ଟ୍ରି ହେଉଛି ଲଭ୍, ଆଉ ଫୋବିକ୍ ମାନେ ଏଗେନଷ୍ଟ। ହାଇଡ୍ରୋଫୋବିକ୍ ମାନେ ୱାଟର ଏଗେନଷ୍ଟ, ଜମା ମିଶିବନି। ଫିଲିକ୍ ମାନେ ୱାଟରକୁ ଧରିବ। ତ ଏଇଟା ଗୋଟେ। 50 when formaldehyde and potassium hydroxide are heated, formaldehyde ଆଉ potassium hydroxide we can get। ତ ଏଇଟା ହେଲା ମନେ ରଖିବେ 150ଟା ହେଲା 2 ମିଥାଇଲ୍ ଆଲକୋହଲ ହେଇଯିବ। 151 when concentrated H2SO4 is added to dry KNO3, H2SO4 ଗୋଟେ acid, KNO3 ଗୋଟେ acid, brown fumes are evolved, these fumes are due to କୋଉଟା ଯୋଗୁ NO2 ରିଲିଜ ହବାର ଚାନ୍ସେସ୍ ଅଛି, SO4 ବା SO3 SO2 ଏସବୁ ରିଲିଜ ହବାର ଚାନ୍ସ ଅଛି। N2 ତ ହବାର ନାହିଁ। ତ ଆନ୍ସର ହେଉଛି 3 NO2 ରିଲିଜ ହେଉଛି। ତ ସେଇଟା ଏଇଟା କିଛି କେମିକାଲ ରିଆକ୍ସନଟା ଗୋଟେ, ଏଇଟା କିଛି ଦରକାର ନାହିଁ। ବଟ୍ ବ୍ରାଉନ୍ ଫ୍ୟୁମ୍ସ NO2 ବାହାରିଲେ ବ୍ରାଉନ୍ ଫ୍ୟୁମ୍ସ ଯେଉଁ ଆମର ଧୂଆଁରୁ ଯେଉଁ ବ୍ରାଉନ୍ କଲରଟା ଆସୁଛି ଗାଡ଼ି ଧୂଆଁରୁ, ସେଇଟା ବି ସେ NO2 ଯୋଗୁଁ ହେଉଛି। ଏଇଟା ମନେ ରଖିବେ। ପଲିମର, ଆମେ ପଲିମର ବିଷୟରେ ପଢ଼ିଲେ ଆଗରୁ କି ପଲିଥିନ୍, ପଲିଇଥିଲିନ୍, ତାପରେ ସେଗୁଡ଼ା ସବୁ ପଲିମର ବୋଲି କହୁଛନ୍ତି। କିନ୍ତୁ ପ୍ଲାଷ୍ଟିକ କ୍ରକରୀ ଯେଉଁ ଆମର ଖାଇବା ପିଇବା ପ୍ଲେଟ୍ ସବୁ ହେଉଛି ପ୍ଲାଷ୍ଟିକର, ସେଥିରେ କେଉଁ ପଲିମରଟା ୟୁଜ୍ ହେଉଛି? ଦେଖନ୍ତୁ ସେଇଟା ହେଉଛି ମେଲାମାଇନ୍। ଏସବୁ ଗୋଟେ ପଲିମର। ନାଇଲନ୍ जो सिंथेटिक पॉलीमर फाइबर को सिंथेटिक फाइबर ये सब गुटे है पॉलीमर। मेलामाइन melamine formaldehyde resin or melamine is used to in the manufacture of plastic crockery. Melamine resins or melamine formaldehyde also certain hard thermosetting plastic ର property ଅନୁସାରେ ଦି ପ୍ରକାର ସେ ଗୋଟେ ହେଉଛି thermosetting ଆଉ ଗୋଟେ ହେଉଛି thermoplastic। थर्मोसेटिंग मटेरियल माने से टेम्परेचर रे से हार्ड ହେଇଯିବେ ସେଟା, ଆଉ ये टेम्परेचर हेले एटा मेल्ट हबो, एटा टेम्परेचर रे କିଛି हबनी। तो सेटा मेलामाइन रेजिन्स यूटेंसिल बाउल आर नॉट माइक्रोवेव शेप नुहे। ऑल थर्मोसेटिंग मटेरियल मेलामाइन रेजिन्स कैन नॉट बी मेल्टेड एंड देयरफॉर कैन नॉट बी रिसाइकल्ड थ्रू मेल्टिंग। तो रिसाइकल हे परिबनी, जोटा हीट रे मेल्ट होंदी सेई को सेई प्लास्टिक को हम रिसाइकल करू। तो एरा सब मन रखिबे। तो एटा गोटे हमर पीवीसी जोटा पाइप आसे सेरा सब थर्मोसेटिंग मटेरियल्स। तापरे वल्कानाइजेशन ऑफ रबर is carried out by adding कौन एटा सल्फर ऐड करा जाए। सल्फर in converting the rubber or related polymer into more durable materials by addition of sulfur। जो रबर हमें बा लेदर आणुचे रिलेटेड पॉलीमर, तो ताकू जो ड्यूरेबल बनया पे तादरे सल्फर ऐड करा जाए, जाको वल्कानाइजेशन कहंती। गाल्वानाइजेशन रे जिंक, वल्कानाइजेशन सल्फर बोली मन रखि दंतु। तो एटा तापर which of the following is used in dating archaeological findings? ये क्वेश्चन में कर सकते हैं। कार्बन डेटिंग कौन दी? 14 सी। प्रिपरेशन ऑफ डालडा और वनस्पति घी। डालडा और वनस्पति घी फ्रॉम वेजिटेबल ऑयल एटा को प्रोसेस कोनती? एटा कहउचंती हमरो हाइड्रोजेनेशन कोनती। हां, हाइड्रोजेनेशन। इट इज सिमिलर टर्म हाइड्रोलिसिस, हाइड्रोजेनेशन ए सब वर्ड मन रखिबो। Large scale application of hydrogenation for the process of fat give margarine and related spreads and shortenings. Typical vegetable oil are derived from polyunsaturated fatty acid। तो unsaturated fatty acid ରୁ vegetable oil आसे,
carbon carbon double bond, their partial hydrogenation reduces most but not all of these carbon carbon double bonds. Hydrogenation converts liquid vegetable oil into solid semi solid fats such as ଆମର vegetable oil ଗୁରା ସେ ଯୋଉ ଘିଅ ସେ solid ହେଇକି ଥାଏ ନା, ସେଟା କେମିତି ହୁଏ, ସେଟା hydrogenation ଫଳରେ ତାଙ୍କର liquid vegetable solid ହେଇଯାଏ such as those margarine. Hydrogenation to treat the hydrogen is a chemical reaction between molecular hydrogen and other compound or element usually the presence of catalyst. The presence is commonly employed to reduce saturate organic compound. Saturate compound ଗୁରା reduce କରିବାକୁ ହୁଏ, saturate ଟା ଦେହ ପାଇଁ ଖରାପ, unsaturated ଯୋଉଟା ସେଟା ଦେହ ପାଇଁ ଭଲ. Hydrogenation typically constitutes the addition of pairs of hydrogen atoms a molecule generally an alkene. এটা ଆମେ hydrogenation ମାନେ H2 add ହବ, hydrolysis ମାନେ H2O water add ହବ। ତ ଆମେ vegetable oil ରେ hydrogenation add କଲେ ସେ ଯୋଉ carbon carbon bond ଭାଙ୍ଗିଗଲେ ସିଏ solid ହେଇଯିବ, ତ ଏଇଟା hydrogenation। Smoke is formed, smoke କାହିଁକି form ହୁଏ ନା ଆମର solid dispersed in gas. Gases, smoke is a collection of airborne solid and liquid particles and gases emitted when a material undergoes combustion or pyrolysis. Pyrolysis ମାନେ କ'ଣ ନା ହାଇ ଟେମ୍ପରେଚର ବିନା ଅକ୍ସିଜେନ ରେ ଯଦି କରିବା, ଆମେ ସେଟା ନ୍ୟୁଜ ଯୋଉ ଆନାଲିସିସ୍ ପଢୁଥିଲେ ଆମେ, ଆଉ ଗୋଟେ ହଉଛି ବର୍ନିଂ, ଆଉ ଗୋଟେ ହଉଛି ଗ୍ୟାସିଫିକେସନ, ଆଉ ଗୋଟେ ହଉଛି ପାଇରୋଲିସିସ୍। ପାଇରୋଲିସିସ୍ ପାଇରୋଲିସିସ୍ ରେ ୱିଦାଉଟ୍ ଅକ୍ସିଜେନ, ନୋ ଅକ୍ସିଜେନ, ଏଇଟା ଆମେ ହିଟିଂ ଜଳାଇବା, ଏଇଟା ବର୍ନିଂ ମାନେ ୱିଥ୍ ଅକ୍ସିଜେନ ଜଳାଇବା, ଆଉ ଏଇଟା ମାନେ ଆମେ ହାଇ ଟେମ୍ପରେଚରରେ ଏଇଟାକୁ ତତେଇବା, ଖାଲି ନ ଜଳେଇକି ଖାଲି ହାଇ ଟେମ୍ପରେଚର ତାକୁ ଦେଇକି ଯିବା। ତ ଏସବୁ ୱେଷ୍ଟ ମେଟେରିଆଲ ବା ଏସବୁ କିଛି ନା କିଛି ୟୁଜ୍, କୋଲ୍ ଗ୍ୟାସିଫିକେସନ ପଡ଼ିଥିଲା, ସେଟା ନ୍ୟୁଜ୍ ଥିଲା। କୋଲ୍କୁ ଆମର ତା ଦେହରୁ ଯେତେ ସବୁ ଜଳୀୟ ବାଷ୍ପ ବାହାର କରିବା, ତାକୁ ହାଇ ଗ୍ରେଡ୍ କୋଲ୍କୁ ବା କୋକ୍କୁ କନଭର୍ଟ କରିବା, କୋଲ୍ରୁ ଏଇଟା କୋଲ୍ରୁ କୋକ୍କୁ ବା ସିନ୍ ଗ୍ୟାସ୍ ଯୋଉଟା ପଡ଼ିଦେଲେ ସିନ୍ଥେଟିକ୍ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ଆଉ H2 ମିଶିଲେ ତ ସେ ଏଇଟା ଗୋଟେ ଫୁଏଲଟା ଗୋଟେ, ତ ସେଇଟା ୟୁଜ୍ରେ ଏଇଟା ୟୁଜ୍। ତ ପାଇରୋଲିସିସ୍ ଟୁଗେଦର এটা ହେଲେ ଏଇଟା ଦେଲା କି ଆମର ସଲିଡ ଡିସ୍ପୋଜ୍ଡ ଗ୍ୟାସ୍ ବୋଲି ହୁଏ ବୋଲି ଏଇଟା ମନେ ରଖନ୍ତୁ। 57 which of the following chemicals are used in photography? ଫଟୋଗ୍ରାଫିରେ କୋଉ କେମିକାଲ ୟୁଜ୍ ହୁଏ, ଏଇଟା ଦେଖନ୍ତୁ 57 ସିଲଭର ବ୍ରୋମାଇଡ୍। Silver bromide AgBr, a soft pale yellow water soluble known for the silver halides for its unusual sensitivity light. Their sensitivity light को sensitive. These properties allowed silver halides to become the basis of modern photographic material. AgBr is widely used in photographic film and is delivered by some to have been used in making the shroud of Turin. এটা মনে রাখবে, shroud of Turin. This salt can be found. এটা একটা salt shroud of Turin. photographer property silver and result of deviation from the ideal crystal factors as crystal growth including ये सब ହେଲା ତ photography silver bromide use हुए। then what is the principle of aluminum, what is the principal ore of aluminum, ଏଇଟା ଆମେ decide କରିଛେ dolomite ହଉଛି ଚୂନ ପଥର, ଆଉ copper ନୁହେଁ, copper element lignite ଏଇଟା ହଉଛି iron ର, hematite lignite magnetite, ତ bauxite ହଉଛି ଆମର aluminum। most mineral କୋଉଟା gypsite, bohemite, diaspore ଏଗୁରା ସବୁ ଇନେ ମିକ୍ସଚର ଯୋଉଟା କି ଆମର କୋଣ୍ଡଲାଇଟ ଚାରକୋନାଇଟ ରକ୍ ବୋଲି କୁହନ୍ତି। bauxite named after village les box in southern France, les box in southern France ସେଇଠି ପାଇଥିଲେ ଫାଷ୍ଟ year birth year in 1821 ରେ। laterite bauxite silicates distinguished from crushed bauxite ores, ତ ଦି ପ୍ରକାର bauxite ore, silicate bauxite ଯୋଉଟା laterite ଏରିଆରେ ଥାଏ, ଆଉ bauxite ore in crushed ମାନେ ଚୂନପଥର ଏରିଆରେ ବି carbonate bauxite ମିଳେ। discovered carbonate bauxite predominantly European, Jamaican, ଏଇଟା ଯୋଉ carbonate ସେଟା ଜାମାଇକାନ ରକରେ ବେଶୀ ଥାଏ, ଆମର କିନ୍ତୁ ଅଲଗାଟା ଥାଏ ଯୋଉଟା କି ତ ଡୋଲୋମାଇଟ ବି ବେଳେବେଳେ ସେଟାକୁ ଆଲୁମିନିୟମ ବି ଥାଏ, ବଟ୍ ଆମର ଏଇଟା ପ୍ରିଡୋମିନାଣ୍ଟରେ ମିଳେ। which gas has been used as fire extinguisher, ଯୋଉ ଆମର ରେଡ୍ କଲର ଟାଙ୍କି ଟଙ୍ଗା ହଉଛି ସବୁଠି ଫାୟାର ଏକ୍ସଟିଙ୍ଗୁଇସର, ତାକୁ କଣ କୁହନ୍ତି, ସେଟା କାର୍ବନ ଡାଇଅକ୍ସାଇଡ, liquefied carbon dioxide, ସେଇଟା ଫାୟାର extinguisher ବି ୟୁଜ୍ ହୁଏ, ଏଟା ମନେ ରଖିବେ। which one of the following is extensively used for sterilizing water? ତ sterilizing water ପାଇଁ ବ୍ଲିଚିଂ ପାଉଡର ୟୁଜ୍ ହୁଏ, sterilizing compound ବ୍ଲିଚିଂ ପାଉଡର କ୍ୟାଲସିୟମ ହାଇପୋକ୍ଲୋରାଇଟ୍, ତ ଏଇଟା ମନେ ରଖିବେ ବ୍ଲିଚିଂ ପାଉଡର ମାନେ କ୍ୟାଲସିୟମ ହାଇପୋ OCl2, ଏଠି କ୍ଲୋରାଇଟ୍ ମାନେ ଖାଲି କ୍ଲୋରିନ୍ ଥାନ୍ତା, ହାଇପୋ ଲାଗିଯାଇଛି ମାନେ ଗୋଟେ ଅକ୍ସିଜେନ ଏଥିରେ ଆଡ୍ ହେଇଛି। Hypochlorite widely used for water treatment, bleaching agent, chemically constituted relatively stable and has greater available chlorine than sodium hypochlorite, liquid bleach। ଏଟା solid material powder form ଥାଏ, ସେଥିପାଇଁ ଏଟା ଅଧିକା କ୍ୟାଲସିୟମ ଦିଏ, ଆଉ liquid bleach ହଉଛି କ୍ୟାଲସିୟମ ଜାଗାରେ ସୋଡିୟମ ହାଇପୋକ୍ଲୋରାଇଟ୍ ଥିବ, ତ ଏଇଟା liquid bleach ହିସାବରେ ୟୁଜ୍ ହୁଏ। ତ ଏଇଟା ସବୁ ମନେ ରଖିବେ କି ବ୍ଲିଚିଂ ପାଇଁ ବ୍ଲିଚିଂ ପାଉଡର ୟୁଜ୍ ହୁଏ। which of the following acids used in battery? battery କୋଉ ଏସିଡ ୟୁଜ୍ ଆମେ ଦେଖିଲେ ସଲଫ୍ୟୁରିକ ଏସିଡ ୟୁଜ୍ ହୁଏ। ହାଇଡ୍ରୋକ୍ଲୋରିକ ଏସିଡ ଆମ ଷ୍ଟୋମାକ ରେ ଡାଇଜେଷ୍ଟିଭ ଫ୍ଲୁଇଡ, ଆଉ ହାଇଡ୍ରୋକ୍ଲୋରିକ ଏସିଡ କିଛି ନାହିଁ, ମାନେ ୟୁଜ୍ ହୁଏନି, ସଲଫରସ୍ ଏସିଡ ବି କିଛି ସେମିତି ୟୁଜ୍ ହୁଏନି। ଦି ମେଜର କନଷ୍ଟିଟ୍ୟୁଏଣ୍ଟ ଅଫ ଏୟାର ଇଜ ଆମର ନାଇଟ୍ରୋଜେନ 78% ଅଛି, ତାପରେ ରାଙ୍କିଙ୍ଗ ରେ ଦେଖି ଦିଅନ୍ତୁ, ଏଠି ସବୁବେଳେ କନଫ୍ୟୁଜ ହୁଅନ୍ତି। ନାଇଟ୍ରୋଜେନ ତାପରେ 78%, ନାଇଟ୍ରୋଜେନ 78%, ତାପରେ ଅକ୍ସିଜେନ 21%, ତାପରେ କାର୍ବନ ଡାଇଅକ୍ସାଇଡ ଥାଏ, ତାପରେ
ଆମର ଜେନନ୍ ଥାଏ, ଏସବୁ ଗ୍ୟାସ୍ ଥାଏ। ତ ମିଥେନ୍, ହାଇଡ୍ରୋଜେନ୍, ଆର୍ଗନ୍, ହିଲିୟମ୍, CO2, CH4H2, argon, helium when combined together make up to 1% of our air. CO2, CH4H2, CH4H2 ଆଉ helium ଏଇଟା 1%, ତ 78 ଇଏ 99 ଆଉ ଇଏ 1 ହେଇଗଲା 100%। ତ ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚିନ୍। The cream gets separated out of milk when it is churned. This is due to ଆମେ ମିଲ୍କ କୁ ବୁଲେଇଲେ ସେଟା ଚର୍ନ ହେଇଯାଏ, କାହିଁକି ନା ଏଟା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ତ ଏଇଟା ମନେ ରଖିବେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କଣ, ଗୋଟେ ଜିନିଷକୁ ଆମେ ଏମିତି ବୁଲଉଛେ, ସିଏ ସବୁବେଳେ ବୁଲଉଛେ ଏଠୁ ସେଣ୍ଟରରୁ ଧରିକି, ତ ସିଏ ସବୁବେଳେ ବାହାରକୁ ପଳେଇବ, ଛାଡି ଦଉଛେ ସେ ବାହାରକୁ ପଳଉଛି, କାହିଁକି ନା ସେଟା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଯଦି ଗୋଟେ କୋଉ ଜିନିଷ ବୁଲି ବୁଲିକିରି ଭିତରକୁ ଆସୁଛି ଦେନ୍ ସେଟା କହୁଛନ୍ତି ସେଣ୍ଟ୍ରିପିଟାଲ ଫୋର୍ସ। ପାଖକୁ ସେଣ୍ଟରର ପାଖକୁ ପିଟାଲ, ସେଣ୍ଟରର ଦୂରକୁ ଫ୍ୟୁଗାଲ। ତ ଏମିତି ମନେ ରଖିବେ। ଦେନ୍ ରଷ୍ଟିଂ ଅଫ୍ ଆଇରନ୍ କହିଛି ଅଲରେଡି, ଏଇଟା ହଉଛି ଏଇଟା ଅକ୍ସିଡେସନ ରିଆକ୍ସନ। ତାପରେ ଜର୍ମାନ ସିଲଭର ଏଇଟା ବି ଆମେ କରିସାରିଛେ, ଇଜ ୟୁଜ୍ଡ ଫର ମେକିଂ ୟୁଟେନ୍ସିଲ ଆଲୟ ଅଫ, ଏଇଟା ରିଭିଜନ କରିଦିଅନ୍ତୁ। କପର, ଜିଙ୍କ, ନିକେଲ। ଆଲୟରେ ବହୁତ କ୍ୱେଶ୍ଚିନ୍ ପଡେ, ଆମର ବ୍ରାସ୍ ଆଉ ବ୍ରୋଞ୍ଜ ଏଗୁରା ସବୁ କାହାକୁ କୁହନ୍ତି, ଏଗୁରା ସବୁ ଦେଖିଦେବେ, ଟିକେ ରିଭିଜନ କରିଦେବେ। ତ ତାପରେ ଦି ପ୍ୟୁରିଟି ଅଫ ଗୋଲ୍ଡ ଏକ୍ସପ୍ରେସନ ପ୍ୟୁରେଷ୍ଟ ଫର୍ମ ହଉଛି 24 ଗୋଲ୍ଡ। ତ ଏଇଟା ମନେ ରଖିବେ, ପ୍ୟୁରେଷ୍ଟ ହଉଛି 24 ଗୋଲ୍ଡ। ତାପରେ 22 କ୍ୟାରେଟ, 18 କ୍ୟାରେଟ, 14 କ୍ୟାରେଟ, 10 କ୍ୟାରେଟ ବି ଅଛି। ପେଟ୍ରୋଲିୟମ କନସିଷ୍ଟ ଅଫ ମିକ୍ସଚର ଅଫ ପେଟ୍ରୋଲିୟମ, ଏଟା ଆମେ ହାଇଏଷ୍ଟ କାର୍ቦହାଇଡ୍ରେଟ୍ସ ଥାଏ। ଦି ଲଶ୍ଚର ଅଫ ମେଟାଲ ଇଜ ବିକଜ ଅଫ, ମେଟାଲର ଲଶ୍ଚର, ମେଟାଲଟା ଯୋଉ ସାଇନ୍ କରେ ଲାଇଟ୍ ପଡିଲେ ସେଟା କଣ ପାଇଁ? ତ ଏଇଟା ଦେଖନ୍ତୁ ଲଶ୍ଚରଟା ଥାଏ ଆମର 3 ରିଫ୍ଲେକ୍ସନ ଲାଇଟ୍ ଡ୍ୟୁ ଟୁ ଦ ପ୍ରେଜେନ୍ସ ଅଫ ଫ୍ରି ଇଲେକ୍ଟ୍ରନ୍ସ। ଏଟା ଆମେ ପଢିଛେ, ମେଟାଲ୍ସ ଆର୍ ଗୁଡ କଣ୍ଡକ୍ଟର, ଗୋଟେ କ୍ୱେଶ୍ଚିନ୍ ପଡିଥିଲା ଜଷ୍ଟ ଆଗରୁ ଆମେ ଡିସ୍କସନ କରିଥିଲେ ସେଟା, କାହିଁକି ନା ଫ୍ରି ଇଲେକ୍ଟ୍ରନ ଥାଏ, ଫ୍ରି ଇଲେକ୍ଟ୍ରନ୍ସ ଥିଲେ ସେଟା ଗ୍ଲସି ଫିଲିଂ ଆସେ। ତ ତାପରେ ୱାନ୍ ଅଫ ଦ ଫଲୋଇଂ ଇଜ ୟୁଜ ଟୁ ଡିଜଲ୍ଭ ନୋବେଲ ମେଟାଲ୍ସ, ନୋବେଲ ମେଟାଲ କୁ କରିବା ପାଇଁ ୟୁଜ ହୁଏ, କୋଉଟା ସେଟା? 4 ଆକ୍ୱାରେଜିଆ, ଏଇଟା ଗୋଟେ ଫେମସଟା, ଏଇଟା ସୁନା ୟୁଜ କରନ୍ତି, ମନେ ରଖିବେ। ଆକ୍ୱାରେଜିଆ କିଙ୍ଗ ୱାଟର୍ସ ଆକୁ କହୁଛନ୍ତି, କିଙ୍ଗସ୍ ୱାଟର୍ସ, ରାଜାଙ୍କର ୱାଟର। और नाइट्रो हाइड्रोक्लोरिक एसिड, हाइड्रोक्लोरिक एसिड तो आम जान HCl, नाइट्रो हाइड्रोक्लोरिक एसिड, तो यहाँ गोटे नाइट्रो हाइड्रोक्लोरिक एसिड HCl3। तो हाईली कोरोसिव मिक्सचर, इट्स रिफ्यूमिंग येलो रेड सॉल्यूशन, द मिक्सचर रिफ्यूम फेसली, एटा वॉल्यूम केते हाइड्रोक्लोरिक एसिड 3टा थिबो, एटा लिखि देखो, एटा 3, एटा 1 हेले एटा हबो मिसिबो। नेम्ड बिकॉज़ इट कैन डिजॉल्व द सो कॉल्ड रॉयल नोबेल मेटल गोल्ड प्लैटिनम, ये गोल्ड और प्लैटिनम को मेल्ट कर दबो, एटा मन रखिए। आउ इरिडियम, रुथेनियम, टैंटालम, ऑस्मियम, रोडियम कैपेबल विस्टैंडिंग, एगुरा ये विस्टैंड कर देबे ताको। एक्वारिज प्राइमरी यूज्ड टू प्रोड्यूस क्लोरोइक एसिड, एरा सब गला किछ ना करने, तो एटा मन रखिबे। तापर आने इमल्सन इज ए कॉलोइड ऑफ ए, हमें पढ़िथिले जो मिल्क, मिल्क गोटे इमल्सन लिक्विड बोली पढ़िथिले, सेटा होची लिक्विड आउ लिक्विड भितर थिला, तो एटा भी से लिक्विड आउ लिक्विड भितर। इमल्सन माने सब मन रखिबे, लिक्विड मिल्क कथा भाबी देबे, मिल्क रे वाटर रे फैट मिसथिला, से गोटे लिक्विड, लिक्विड इन लिक्विड हेले इमल्सन, और लिक्विड रे सॉल्यूशन माने सॉलिड हेले सेटा सॉल्यूशन। इमल्सन कम्स फ्रॉम द लैटिन वर्ड मिल्क, वर्ड फॉर मिल्क, लैटिन वर्ड मिल्क रो ही लैटिन वर्ड होची इमल्सन, मिल्क जे एमंग अदर थिंग। तो एटा गला तापर 171% ऑफ कार्बन इन स्टील, स्टील रे केते कार्बन मिसंदी आमे जानि छे, आयरन, आयरन रे हमरो कार्बन मिसेले सेटा हबो स्टील, आ सेथिरे क्रोमियम आ अलगा किछि भी सिलिकॉन ए सब ऐड करा जाय टू स्टेनलेस स्टील। जो स्टील लागिबन माने जंक लागिबन जोटा, सेटा स्टेनलेस स्टील। तापर 171 1.1 ରୁ 1.5 पर्यंत ही अधिका होय, तार अधिका हेले सेटा प्रॉब्लम हे जिवो। तो एटा मन रखियो 0.1 1.5 एते कम क्वांटिटी रो। व्हिच ऑफ द फॉलोइंग इज प्रेजेंट इन जर्मन सिल्वर, पुन देखिला हमें देखिले कि निकेल सिल्वर को जर्मन सिल्वर को मन रखियो, निकेल सिल्वर भी कहंती, सेति पे निकेल अधिक थाए। तो एटा निकेल ब्रास, अल्बर्टा, अल्पाका, इलेक्ट्रोम ए सब कहंती, हम पूर्व एटा देखिथिले। कॉपर, निकेल और कॉपर, निकेल और नॉट फाउंड, सॉरी जिंक टा, सिल्वर टा नाही, कॉपर, निकेल, जिंक अछि 60, तो एटा कोटा नाही पचारछि, एटा देखिथंदु। मेजर हार्मफुल गैस एमिटेड बाय ऑटोमोबाइल, एटा पुन थर पड़ला, एटा ऑटो जो कार्बन मोनोक्साइड। व्हिच ऑफ द फॉलोइंग इज ए मेजर ग्रीन हाउस गैस, एटा हमरो कोटा मेजर पॉल्यूटेंट, कोटा माइनर पॉल्यूटेंट ए सब पड़े। तो सेकेंडरी पॉल्यूटेंट, प्राइमरी पॉल्यूटेंट, नॉट ए ग्रीन हाउस गैस। तो एथिरे मन रखनु मेजर रहला कार्बन डाइऑक्साइड, आ सब मन रखियो वाटर वेपर H2O भी गोटे ग्रीन हाउस गैस। ग्रीन हाउस गैस माने से हीट जे रखुची ट्रैप करके, से तो वाटर पार्टिकल एयर रे रहिले जो हमर ह्यूमिडिटी फील करते अधिक गरम सेतल हुए, बिकॉज से हीट टा रखि दियंती। पास्चराइजेशन मिल्क हमें पढ़िथिले, एटा
ସେଇଟା ଦୁଇଟା 62 ହେବ କି 72 ହେବ ଟିକେ କନଫ୍ୟୁଜନ୍ ଥିଲେ। ଏଇଠି ସେ ପୁରା ଦେଇଦେଇଛି 63 ଡିଗ୍ରୀ ଫର୍ 30 ମିନିଟ୍ସ ବୋଲି ଲେଖିଥିଲା। 72 ଯୋଉଟା ଡିଗ୍ରୀ ଥିଲା ସେଟା 30 ସେକେଣ୍ଡରୁ 40 ସେକେଣ୍ଡ, କିନ୍ତୁ ଯୋଉଟା ୟୁଏସଏ ଯୋଉ ଆପ୍ରୁଭାଲ କରିଛି ଯୋଉଟା ୟୁଏସଡିଏ ଦ୍ୱାରା ସେଟା 63 ଡିଗ୍ରୀ। ତ ଏଇଟା ମନେ ରଖିଦେବେ, ଆମର ପାଶ୍ଚରାଇଜେସନ ମିଲ୍କ ମାନେ ଅପ୍ ଟୁ 62 ରୁ 63 ଡିଗ୍ରୀ ପର୍ଯ୍ୟନ୍ତ ହିଟ୍ରେ 30 ମିନିଟ୍ ତାକୁ ଗୋଳେଇବେ। ତ ସେଇଟା ହେଉଛି ପାଶ୍ଚରାଇଜେସନ। ତାପରେ ତାକୁ ବୁଲେଇବେ, ସେଇଟା ସେଣ୍ଟ୍ରିଫୁଗାଲ ଫୋର୍ସରେ ତାର ସବୁ କ୍ରିମ୍ ବି ବାହାରିଯିବ। ତ ସେଇଟା ଆମର ହେଇଯିବ ପାଶ୍ଚରାଇଜ୍ଡ ମିଲ୍କ ପ୍ୟାକେଟ୍ କରିକି ସେ ଯୋଉ ଦଉଛନ୍ତି। ଦ ଫ୍ରିଜର ଇନ୍ ଏ ରେଫ୍ରିଜରେଟର ଇଜ୍ ଫିଟେଡ୍ ନିୟର ଦ ଟପ୍। ଏଇଟା ଫ୍ରିଜରଟା ଯୋଉଟା ଆମର ଥାଏ ଯୋଉଠି ବରଫ ହୁଏ ଟପ୍ରେ କାହିଁକି ଥାଏ? ଏଇଟା ଇଟ୍ ଫ୍ୟାସିଲିଟେଟ୍ସ କନଭେକ୍ସନ କରେଣ୍ଟସ୍। ଫ୍ରିଜର ଇଜ୍ ରେଫ୍ରିଜରେଟର ଫିଟେଡ୍ ଇନ୍ ଟପ୍ ସୋ ଦ୍ୟାଟ୍ ଇଟ୍ କ୍ୟାନ୍ କୁଲ୍ ଦ ହୋଲ୍ ଇଣ୍ଟେରିୟର ବାଇ ସେଟିଂ ଅଫ୍ କନଭେକ୍ସନ କରେଣ୍ଟ। ମୋଷ୍ଟ ଆଉଟଡୋର ଫ୍ରିଜର ମେଣ୍ଟେନ୍ ଟେମ୍ପରେଚର -23 ରୁ -18। ମନେ ରଖନ୍ତୁ, -23 ରୁ -18 ଡିଗ୍ରୀ ହିଁ ଆମ ଫ୍ରିଜରେ ହୁଏ। ନହେଲେ ସମ୍ ଫ୍ରିଜର ୟୁନିଟ୍ ଆକ୍ଚୁଆଲି ଏତେ ପର୍ଯ୍ୟନ୍ତ ଯାଇପାରନ୍ତି, ତାଠୁ ଅଧିକ କମ୍ ଯାଆନ୍ତିନି। ଫ୍ରିଜର କମ୍ପାର୍ଟମେଣ୍ଟ ଟେମ୍ପରେଚର ଏକ୍ସେସଫୁଲି କଜେସ୍ ଟିପିକାଲି ମେଣ୍ଟେନିଂ ଏବଭ୍ ଫ୍ରିଜିଂ ଟେମ୍ପରେଚର ରେଫ୍ରିଜରେଟର କମ୍ପାର୍ଟମେଣ୍ଟ। ଡୋମେଷ୍ଟିକ୍ ଫ୍ରିଜର କ୍ୟାନ୍ ବି ଇନକ୍ଲୁଡେड ସେପାରେଟ୍ କମ୍ପାର୍ଟମେଣ୍ଟ ଇନ୍ ରେଫ୍ରିଜରେଟର। ତ ଏଇଟା ଏତେ ଟାଇମ୍ ଦେବାନି, ଏଇଟା ମନେ ରଖିଦିଅନ୍ତୁ। କେମିକାଲ ନେମ୍ କମନ୍ ସଲ୍ଟ ସୋଡ଼ିୟମ କ୍ଲୋରାଇଡ୍ ଡିନେଚର୍ଡ ସ୍ପିରିଟ୍ ଇଜ୍ ଇଥାନଲ୍ ମିକ୍ସଡ ୱିଥ୍। ଏଇଟା ମନେ ରଖିବା, ଡିନେଚର୍ଡ ସ୍ପିରିଟ୍ କାହାକୁ କୁହନ୍ତି? ଇଥାନଲରେ ଯଦି ଆମେ ପାଇରିଡାଇନ୍ ମିଶେଇବା ସେଇଟା ହବ କହୁଛନ୍ତି ଡିନେଚର୍ଡ ସ୍ପିରିଟ୍। ଏଇଟା ହେଲେ ଅନଡ୍ରିଙ୍କେବୁଲ ହେଇଯିବ। ଆଲକୋହଲଟା ଆମର ଇଥାନଲ ମାନେ ଆଲକୋହଲ, ଏଇଟାକୁ ଆମେ ଡ୍ରିଙ୍କ କରି ନିଶା ଯୋଉ ହବ ତାକୁ ନ ପିଇବା ପାଇଁ ମନେଇବା ପାଇଁ ହେଲେ ଏଇଟାକୁ ପାଇରିଡାଇନ୍ ମିଶେଇଲେ ସେଟା ଟକ୍ସିକ ହେଇଯାଏ। ସଲଭେଣ୍ଟ ଫୁଏଲ ଭାବେ ୟୁଜ ହୁଏ। ମେନ୍ ଆଡିଟିଭ has been 10% ମିଥାନଲ giving rise to term ମିଥାଇଲ ମିଥାଇଲେଟେଡ୍ ସ୍ପିରିଟ୍। ଅଦର ଟିପିକାଲ ଏସବୁ ଜିନିଷ ୟୁଜ ହୁଏ, ଏତେ ଭିତରକୁ ଯିବାନି। ଦ ମୋଷ୍ଟ ଆବ୍ୟୁଡାଣ୍ଟ ଇନର୍ଟ ଗ୍ୟାସ୍ ଇନ୍ ଆଟମୋସ୍ଫିୟର। ଆମେ ଇନର୍ଟ ଗ୍ୟାସ୍ ସବୁ ରାଇଟ୍ ସାଇଡ୍ ସେ ଯୋଉ ଡିସ୍କସ କରିଥିଲେ ଆମର ପିରିୟଡିକ ଟେବୁଲର ହିଲିୟମ, ନିଅନ, ଆର୍ଗନ, କ୍ରେପ୍ଟନ, ଜେନନ ଏସବୁ। ତ ସବୁଠୁ ହାଏଷ୍ଟ ଥାଏ ଆମର ଆର୍ଗନ, ଏଇଟା ମନେ ରଖିବେ। ଆର୍ଗନଟା ସବୁଠୁ ଅଧିକା ଥାଏ ଗ୍ୟାସରେ, ଆର୍ଗନଟା ଥାଏ। ତାପରେ which of the following metal is extracted from sea water? sea water ସମୁଦ୍ର ପାଣିରେ କୋଉ ମେଟାଲଟା ଥାଏ? ତ ଏଇଟା ମନେ ରଖିବେ, ସମୁଦ୍ର NaCl, ମାଗ୍ନେସିୟମ କ୍ଲୋରାଇଡ୍, ଏଗୁରା ସବୁ ସଲ୍ଟ ଥାଏ। ତ ସୋଡିୟମ କ୍ଲୋରାଇଡ୍, ମାଗ୍ନେସିୟମ MgCl2, ତ ମାଗ୍ନେସିୟମଟା ଏକ୍ସଟ୍ରାକ୍ଟ କରି ହୁଏ। ତ ଏଇଟା ମନେ ରଖିବେ। ପରସେଣ୍ଟେଜ ଅଫ ଲିଡ୍ ଇନ୍ ଲିଡ୍ ପେନ୍ସିଲ, ଯୋଉ ଆମେ ପେନ୍ସିଲରେ ଦେଖୁଛେ ତାର ପରସେଣ୍ଟେଜଟା କେତେ ଥାଏ? ଦେयर ଇଜ ନୋ ଲିଡ୍ ଇନ୍ ପେନ୍ସିଲ ରାଦର ଦ କୋର ମେଡ୍ ଅଫ୍ ନନ୍ ଟକ୍ସିକ ମିନେରାଲ କଲ୍ଡ ଗ୍ରାଫାଇଟ୍। ତ ଗ୍ରାଫାଇଟରେ ସେଟା ଥାଏ, ମିଳେ ସେଟା, ସେଟା କହନ୍ତି ଗ୍ରାଫାଇଟ୍। ସେଟା ସୀସା ନୁହେଁ, ଲିଡ୍ ନୁହଁ। ତ ଏଇଟା ଗୋଟେ ମାନେ ଟ୍ରିକି କ୍ୱେଶ୍ଚନ ପଚାରି ଦେଇଛି, ଏଇଟା କନଫ୍ୟୁଜ ହେଇଯିବ ଟେକ୍ନିକାଲ କ୍ୱେଶ୍ଚନ ଭାବିକି, ନୁହେଁ ଏଇଟା। ତ ୱାଟର ଇଜ ନଟ୍ ଇଫେକ୍ଟିଭ ଇନ୍ ଏକ୍ସଟିଂଗୁଇଶିଂ ଫାୟାର କଜ୍ ବାଇ ପେଟ୍ରୋଲ। ତ ପେଟ୍ରୋଲ ଦ୍ୱାରା ଯୋଉ ନିଆଁ ଲାଗେ ସେଟା ୱାଟର ଭାଙ୍ଗେନି, ବିକଜ ପେଟ୍ରୋଲଟା ଗୋଟେ ଅଏଲ ଯୋଉଟା କି ୱାଟର ଠାରୁ ହାଲକା, ତ ସେ ୱାଟର ଉପରେ ଭାସେ। ଆର ଡେନ୍ସିଟି ପେଟ୍ରୋଲର କମ୍ ଥାଏ, ସେଥିପାଇଁ ଭାସିଲେ ଏଟା ଯେତେ ୱାଟର ଢାଳିବ ସେଟା ଉପରକୁ ପଳେଇ ଆସି ନିଆଁ ପୁଣି ଧରିବ। ତ ସେଥିପାଇଁ ସେଟା ପ୍ରୋବ୍ଲେମ ହୁଏ। 182 ଦେଇଛି, ଇମିସିବୁଲ ସେ ମିଶିବେନି। ଆଉ ପେଟ୍ରୋଲ ହୁଇଚ୍ ଫର୍ମ ଦ ଅପର ଲେୟାର କଣ୍ଟିନ୍ୟୁସ୍ ଟୁ ବର୍ନ। ତ ସେଥିପାଇଁ ଆମେ ଅଲଗା यूज करो। हीलियम गैस is used in gas balloon instead of hydrogen because it is non combustible। এটা inert gas, helium ଗୋଟେ inert gas, ଆମେ ଯେମିତି ଆଗରୁ ଡିସ୍କସ କଲେ ଜଷ୍ଟ। inert gas ମାନେ ସେ କାହା ସହିତ ରିଆକ୍ଟ କରିବେ ନାହିଁ। ତ ଏଇଟା ମନେ ରଖନ୍ତୁ। ହାଇଡ୍ରୋଜେନଟା ବି ଆମର ୟୁଜ ହୁଏ ବେଲୁନରେ ହାଲକା ଫ୍ଲୁଇଡ ପାଇଁ, କିନ୍ତୁ ହିଲିୟମ ସବୁବେଳେ ଅଧିକା ୟୁଜ ହୁଏ ବିକଜ ସେଟା ନିଆଁ ଧରିବ ନାହିଁ। ଦ ଗ୍ୟାସ୍ ୟୁଜଡ ଇନ୍ ଆର୍ଟିଫିସିଆଲ ରାଇପେନିଂ ଅଫ ଫ୍ରୁଟ୍, ଏଇଟା ଆମେ ପଢିଛେ। ଏସିଟିଲିନ୍ ରାଇପେନିଂ ଫ୍ରୁଟ୍, ରୁବି ଆଣ୍ଡ ସାଫାୟାର, ଏଇଟା ପୁଣି ଥରେ ପଡିଲା। ଅକ୍ସାଇଡ ଅଫ, ଏଇଟା ଜେମଷ୍ଟୋନ ଭାବେ ଯୋଉଟା ୟୁଜ ହୁଏ, ଏଇଟା ମନେ ରଖିବେ। ଆଲୁମିନିୟମର ଅକ୍ସାଇଡ, ରୁବି ଆଉ ସାଫାୟାର। ମିନେରାଲ ନେମ୍ କରୁଣ୍ଡମ। ଆଲୁମିନିୟମ ଫର୍ମସ୍ ୱାନ୍ ଷ୍ଟେବୁଲ ଅକ୍ସାଇଡ। ଆଲୁମିନିୟମ ଯୋଉଟା ଷ୍ଟେବୁଲ ଅକ୍ସାଇଡ ଫର୍ମ କରୁ ତାକୁ କହନ୍ତି କରୁଣ୍ଡମ। ସାଫାୟାର, ରୁବି ଆର୍ impure corundum trace element other। ତ aluminum oxide ଏଇଟା ଥାଏ। ତ ଏଇଟା ମନେ ରଖିବେ, ରୁବି ଆଉ ସାଫାୟାର ଆଲୁମିନିୟମରୁ ଆସେ। The gas which turns liquid at the lowest temperature among the following। ଆମେ ଯଦି ଗୋଟେ ଲିକ୍ୱିଡ ଯେମିତି ୱାଟରକୁ ଲିକ୍ୱିଡ ମାନେ ତା ଟେମ୍ପରେଚର କମେଇ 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 ଆସିଲେ ସେ 0 ଡିଗ୍ରୀରେ ହେଇଯିବ। ସରି, ଯୋଉ ଆମେ ଲିକ୍ୱିଡରୁ ଗ୍ୟାସକୁ ହବ, ମାନେ ଆମେ ୱାଟରକୁ ଯଦି ବଏଲ କରି କରିକା ଯିବା ସେ 100 ଡିଗ୍ରୀରେ ପହଞ୍ଚିଲା ବେଳକୁ ବଏଲ ହବ। କିନ୍ତୁ ଇଏ କୋଉ ଲିକ୍ୱିଡକୁ ଯଦି ଆମେ ହିଟ୍ କରି କରି ଯିବା ସେ ସବୁଠୁ ଲୋଏଷ୍ଟ ଟେମ୍ପରେଚରରେ ବଏଲ ହବ। ତ ଏଇଟା ଦେଖନ୍ତୁ, ଏଇଟା ୱାନ୍ ହେଉଛି ହାଇଡ୍ରୋଜେନ। liquid hydrogen state element hydrogen found naturally H2 ଫର୍ମରେ exist। liquid ହବା ପାଇଁ ହେଲେ H2 must cool below hydrogen critical point 33 କେଲଭିନ। 33 କେଲଭିନରେ ଏଇଟା liquid stateରେ ରହିବ। however for hydrogen to be fully liquid state without evaporating needs to be cooled to be 20.28, ମାନେ -282.87 ଡିଗ୍ରୀ ସେଲସିୟସରେ ହିଁ ସେ ଲିକ୍ୱିଡ ହେବ, ନହେଲେ ଗ୍ୟାସିୟସ୍। ତମେ ଭାବନ୍ତୁ ତ ଲିକ୍ୱିଡ ହାଇଡ୍ରୋଜେନ କେତେ ଥଣ୍ଡା, -252 ଡିଗ୍ରୀ ଟେମ୍ପରେଚର। ତ ସେଇଟା ଏଇଟା ଗୋଟେ ମନେ ରଖିବା ଜିନିଷଟା, ବାସ୍ ଆଉ କିଛି ନାହିଁ। ଗନ୍ ପାଉଡର, ଏଇଟା ଗୋଟେ ଭଲ କ୍ୱେଶ୍ଚନ। ଗନ୍ ପାଉଡରରେ କ'ଣ ଥାଏ? ଗନ୍ ପାଉଡର ଥାଏ ନାଇଟ୍ର, ସଲଫର ଆଉ ଚାରକୋଲ। ଏଇଟା ମନେ ରଖିବେ, ନାଇଟ୍ର, ସଲଫର ଆଉ ଚାରକୋଲ। 19th ସେଞ୍ଚୁରୀରେ ବି ଜଣା ଥିଲା ବ୍ଲାକ୍ ପାଉଡର ଭାବେ। ଫାଷ୍ଟ କେମିକାଲ ଏକ୍ସପ୍ଲୋଜିଭ ଆଣ୍ଡ ଦ ଓନ୍ଲି ୱାନ୍ ନୋନ୍ ଅନ୍ଟିଲ୍ 1800, ମିଡ୍ 1800 ପର୍ଯ୍ୟନ୍ତ ଗୋଟେ ହିଁ ଗନ୍ ପାଉଡର ଭାବେ ୟୁଜ୍ ହୁଏ। ଏଇଟା ମନେ ହୁଏ। ପୋଟାସିୟମ ନାଇଟ୍ରେଟ୍ ଯୋଉଟା, ତାକୁ ସଲ୍ଟ ପିଟର କୁହନ୍ତି।
ଏଇସବୁ ଜିନିଷଗୁଡ଼ା ସବୁବେଳେ ପ୍ରାୟ ବୁଲେଇ ବଙ୍କେଇ ପଡ଼େ। ସଲ୍ଟପିଟରର କେମିକାଲ ନେମ୍ ପୋଟାସିୟମ ନାଇଟ୍ରେଟ୍, ସଲ୍ଟପିଟର ପୋଟାସିୟମ ନାଇଟ୍ରେଟ୍। ଆଉ ସଲଫର, ଚାରକୋଲ ଏସବୁ ବି ମିଳେ। ଏ ଯୋଉ ନାଇଟ୍ରେଟ୍ ଦେଲା ମାନେ ଏଇଟା ହେଉଛି ସେଇ ସଲ୍ଟପିଟର ଯୋଉଟା ପୋଟାସିୟମ ନାଇଟ୍ରେଟ୍। ଚାରକୋଲ ଆକ୍ଟିଂ ଆଜ୍ ଫୁଏଲ୍, ଏଇ ଦିଟା ହବ ଫୁଏଲ୍। ତମେ ସବୁବେଳେ ଗୋଟେ ଜିନିଷ ଜାଣିଛେ, ଗୋଟେ ଜିନିଷ ଫୁଏଲ୍ ଥିବ ଆଉ ଗୋଟେ ଅକ୍ସିଡାଇଜର ଥିବ। ତ ଏଇଟା ଯୋଉ ସଲ୍ଟପିଟର ଏଇଟା ହବ ଅକ୍ସିଡାଇଜର। ଅକ୍ସିଡାଇଜର କାମ କଣ? ସେ ଜଳେଇବ, ଜଳେଇବା ପାଇଁ ଜଳେଇବ ମାନେ ତାକୁ ଅକ୍ସିଜେନ ସପୋର୍ଟ କରିବ, ସେଇଟା ମନେ ରଖିବ। ତ ଆମର ଯେତେ ସବୁ ନ୍ୟାଚୁରାଲି ବାହାରେ ଜଳୁଛି ସବୁ ଅକ୍ସିଜେନ ପ୍ରେଜେନ୍ସରେ ଜଳୁଛି। ତାକୁ ଅକ୍ସିଜେନ ବିନା ବି ଆମେ ଜଳେଇ ପାରିବା। ସେଇଟା ଅଲଗା ସବୁ ଆଟମୋସ୍ଫିୟର, ସେଟା ପାଇରୋଲିସିସ୍ ବଗେରା ସବୁ କୁହନ୍ତି, ସେଟା ୱେଷ୍ଟ ଟ୍ରିଟମେଣ୍ଟରେ ୟୁଜ୍ ହୁଏ। ବିକଜ ଅଫ୍ ବର୍ନିଂ ଫ୍ଲୁଇଡ୍ ଆମାଉଣ୍ଟ ଅଫ୍ ହିଟ୍ ଗ୍ୟାସ୍ ଭଲ୍ୟୁମ୍ ଜେନେରେଟ୍ ଗନ୍ ପାଉଡର ହାଜ୍ ବିନ୍ widely used propellant in firearms, pyrotechnic ଏ ସବୁ ଜାଣିଲେ ଆମେ। ଇନ୍ ନ୍ୟୁକ୍ଲିୟର ରିଆକ୍ଟର ଗ୍ରାଫାଇଟ୍ ଇଜ୍ ୟୁଜ୍ଡ ଆଜ୍, ନ୍ୟୁକ୍ଲିୟର ରିଆକ୍ଟର ପାର୍ଟ ବିଷୟରେ ଟିକେ ଜାଣିବାକୁ ପଡ଼ିବ। ବିକଜ ଆମର ଏତେ ସାରା ପ୍ରେସରାଇଜ୍ଡ ହେଭି ୱାଟର ରିଆକ୍ଟର, ତ ହେଭି ୱାଟର କ'ଣ ପାଇଁ ୟୁଜ୍ ହୁଏ? ଦେନ୍ ଫାଷ୍ଟ ବିଡର ରିଆକ୍ଟରରେ ଗ୍ରାଫାଇଟ୍ ୟୁଜ୍ ହବା, ତ ସେଇଟା କ'ଣ? ଆମର ସବୁ ପାର୍ଟ ଫୁଏଲ୍ ଆମେ ଜାଣିଛେ, ୟୁରାନିୟମ୍, ଥୋରିୟମ୍, ପ୍ଲୁଟୋନିୟମ୍, ଏଗୁରା ସବୁ ୟୁଜ୍ ହୁଏ। ଆଉ ଲୁବ୍ରିକାଣ୍ଟ ଭାବେ କୋଉଟା ୟୁଜ୍ ହୁଏ? ତାପରେ ମଡରେଟର ଆଉ ଇନ୍ସୁଲେଟର ସବୁ ତାର ପାର୍ଟ ଅଛି, ମନେ ରଖିବେ। ଗ୍ରାଫାଇଟ୍ଟା ୟୁଜ୍ ହୁଏ ମଡରେଟର ଭାବେ। ମଡରେଟର ମାନେ ଯୋଉ ମନ୍ଦକ, ମାନେ ଫାଷ୍ଟ ମୁଭିଂ ନ୍ୟୁଟ୍ରନ୍, ସେଇଟା ଚେନ୍ ରିଆକ୍ସନରେ ଷ୍ଟାର୍ଟ କରେ। ତ ଯେତେ ଫାଷ୍ଟ ଯିବ ସେତେ ଅଧିକ ଚେନ୍ ରିଆକ୍ସନ ହବ, ଯେତେ ଅଧିକା ଚେନ୍ ରିଆକ୍ସନ ହବ ସେଇଟା ସେତେ ବମ୍ ବ୍ଲାଷ୍ଟ ହବ। ତ ଆମକୁ ତାର ନ୍ୟୁଟ୍ରନର ଯୋଉ ଗତିଟାକୁ କମେଇବାର ଥାଏ। କମେଇବା ପାଇଁ ବିଭିନ୍ନ ପାର୍ଟିକଲ ମାନେ ଇଏ ୟୁଜ୍ ହୁଏ, ସେଇଟା ହେଉଛି ମଡରେଟର ତାକୁ କହନ୍ତି। ସେ ତା ଦେଇକି ଇଲେକ୍ଟ୍ରନ କ୍ରସ୍ କରିଗଲା ସେ ପୁରା ସ୍ଲୋ ହେଇଯିବ, ସେ ଯାଇକି ଆସ୍ତେ ବାଜିବ, ତ ହାଲକା ବ୍ଲାଷ୍ଟ ହବ। କଣ୍ଟ୍ରୋଲ କରିବାର ଅଛି, ଯେତେ ଆମର ଏଇ ଯୋଉ ବମ୍ ବା ଏନର୍ଜି ରିଲିଜ ହେଉଛି, ତ କଣ୍ଟ୍ରୋଲ କଲେ ସେଇଟା ହିଁ ଆମର ହବ, ମାନେ ତାକୁ ଆମେ ୟୁଜ୍ କରିପାରିବା। ତ ସେଇଟା ହେଉଛି ଗ୍ରାଫାଇଟ୍ ୟୁଜ୍ ହୁଏ, ସେଇଟା ମନେ ରଖିବେ। ତାପରେ ସି ୱାଟର କ୍ୟାନ୍ ବି ପ୍ୟୁରିଫାଇଡ୍ ବାଇ, ସି ୱାଟରକୁ ପ୍ୟୁରିଫାଇ କରିବା କ'ଣ ପାଇଁ ଦରକାର? ଆମେ ସେଥିରୁ ୱାଟର ଦରକାର ହେଉଛି, ତ ସେଇଟାକୁ ପ୍ରୋସେସ୍ ହେଉଛି ଡିଷ୍ଟିଲେସନ୍। ଡିଷ୍ଟିଲେସନ୍ କିଛି ନୁହଁ, ବାସ୍ ତାକୁ ହିଟ୍ କରିବ, ସେ ଯୋଉ ବଏଲିଂ ଲିକ୍ୱିଡ ଅକର୍ସ, ସେ ଯେତେବେଳେ ଭେପର ହେଇକିରି ଉପରେ ଜମିଯିବ, ତାକୁ ତମେ ଥଣ୍ଡା କଲେ ସେ ଲିକ୍ୱିଡ ହେଇଗଲା, ତଳେ ସଲ୍ଟ ରହିଗଲା, ବସ୍ ସେଇଟା କୁହନ୍ତି ଡିଷ୍ଟିଲେସନ୍। ବଟ୍ ଡିଷ୍ଟିଲେସନ୍ ଆଉ ଏଭାପୋରେସନ୍ ଭିତରେ ଡିଫରେନ୍ସ କ'ଣ? ଏଭାପୋରେସନ୍ ତ ସେମ୍, ତାକୁ ଆମେ ଇଏ କରିବା। କୁହନ୍ତୁ ଭାକ୍ୟୁମ୍ ଡିଷ୍ଟିଲେସନଟା କୁହନ୍ତି, ଅକ୍ସିଜେନ ବିନା ଡିଷ୍ଟିଲ କରିବେ ଏସେନ୍ସିଆଲି ବଏଲିଂ ୱାଟର ଆଟ୍ ଲେସ୍ ଦେନ୍ ଆଟମୋସ୍ଫିୟରିକ୍ ପ୍ରେସର ଆଣ୍ଡ ଦସ୍ ଏ ମଚ୍ ଲୋୟର ଟେମ୍ପରେଚର ଦେନ୍ ନର୍ମାଲ। ତ ଆମର ପ୍ରେସର ଆଉ ଟେମ୍ପରେଚର ଭିତରେ କ'ଣ ଡିଫରେନ୍ସ? ଆମେ ନର୍ମାଲି ଏଇଠି ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଆମେ ନର୍ମାଲି ୱାଟରକୁ ହିଟ୍ କରୁଛେ, ଟେମ୍ପରେଚର ତାର ବଢ଼ଉଛେ ନର୍ମାଲ ପ୍ରେସର କଣ୍ଡିସନରେ, ତ ସିଏ 100 ଡିଗ୍ରୀରେ ବଏଲ୍ ହେଇଯାଉଛି। କିନ୍ତୁ ଯଦି ଆମେ ଟେମ୍ପରେଚରଟାକୁ ଆମେ ପ୍ରେସରଟାକୁ ବଢ଼େଇ ଦେବା, କୌଣସି ହିସାବରେ ପ୍ରେସରଟାକୁ ଆମର ହାଲକା ଯୋଉ ନର୍ମାଲ ଆଟମୋସ୍ଫିୟର ଠାରୁ ବଢ଼େଇ ଦେବା, ତାହେଲେ ସେ 100 ଡିଗ୍ରୀରୁ କମ୍, ମନେକର 80 ଡିଗ୍ରୀରେ କି 60 ଡିଗ୍ରୀ, ଯେତେ ବଢ଼ିବା ସେତେ କମ୍ ଡିଗ୍ରୀରେ ସିଏ ଭେପରାଇଜ୍ ହେଇଯିବ। ତ ସେଇଟା ମନେ ରଖନ୍ତୁ, ଏଇଟା ପ୍ରେସର ଆଉ ଟେମ୍ପରେଚର ଭିତରେ ଏଇଟା ରିଲେସନ୍। ତ ଏଇଟା ଏମିତି କେମିତି ମନେ ରଖିବା? ପ୍ରେସର କରିବା ମାନେ କ'ଣ? ସେ ମଲିକ୍ୟୁଲରେ ଅଧିକ ଏନର୍ଜି ଷ୍ଟୋର ହେଇକି ରହିଲା ଅଲରେଡି, ତ ଆମେ ହିଟ୍ ଦଉଛେ ମାନେ ଏନର୍ଜି ଦଉଛେ, ସେ ଅଧିକା ଷ୍ଟୋର ହେଇକି ରହିଲା, ଅଳ୍ପ ଏନର୍ଜିରେ ଗ୍ୟାସ୍ ହେଇଗଲା, ତ ସେମିତି ମନେ ରଖିବେ ଗୋଟେ। ତ 189ଟା ହେଇଗଲା ଡିଷ୍ଟିଲେସନ୍, ଏଇଟା ମନେ ରଖନ୍ତୁ। ତାପରେ ଫ୍ରାକ୍ସନାଲ ଡିଷ୍ଟିଲେସନ୍, এই ସବୁ ଟର୍ମ ଦେଖନ୍ତୁ। ଫ୍ରାକ୍ସନାଲ ଡିଷ୍ଟିଲେସନ୍ କୋଉଠି ୟୁଜ୍ ହୁଏ? ନା ଯେତେବେଳେ ଆମେ ଡିଫରେଣ୍ଟ କମ୍ପୋନେଣ୍ଟକୁ ସବୁ ଅଲଗା ଅଲଗା କରିବାକୁ ହୁଏ। ଧର 5ଟା ଜିନିଷ ଗ୍ୟାସ୍ ମିଶିକି ଅଛି କି ଲିକ୍ୱିଡ ମିଶିକି ଅଛି, ଆମେ ତାକୁ ଅଲଗା ଅଲଗା କରିବାକୁ ହୁଏ। କାହିଁକି? ନା ସମସ୍ତେ ତାକୁ ପୁରା ହାଇ ଟେମ୍ପରେଚର ଦେଇଦେଲେ ସେ ସବୁ ଗ୍ୟାସିଫିକେସନ ହେଇଗଲା, କିନ୍ତୁ ତାକୁ ଥଣ୍ଡା କଲେ ସେ ଲିକ୍ୱିଡ ହେବେ। କିନ୍ତୁ ଆମେ ଥଣ୍ଡା କରିବେ ଯୋଉ ଲିକ୍ୱିଡ ହୁଅନ୍ତି ସବୁ ଗ୍ୟାସ୍, ସେ ସବୁ ଡିଫରେଣ୍ଟ ଟେମ୍ପରେଚରରେ ଲିକ୍ୱିଡ ହେବେ। କିନ୍ତୁ ୱାଟର ଆମର ଯଦି ଗ୍ୟାସ୍ ହେଇଯାଇଛି 100 ଡିଗ୍ରୀରୁ ତଳକୁ ଆସିଲେ ସେ ଲିକ୍ୱିଡ ହେଇଯିବ, କିନ୍ତୁ ଅଲଗା ସବୁ ଗ୍ୟାସ୍ ଅଛି ସେ ଆହୁରି, ଯେମିତି ହାଇଡ୍ରୋଜେନ ଆମେ ଦେଖିଲେ -262ରେ ଯାଇକି ଲିକ୍ୱିଡ ହବ। ତ ସେମିତି ଯେତେବେଳେ କମି କମି ଟେମ୍ପରେଚର କମି କମିକି ଆସିବା, ସିଏ ଗୋଟେ ଟେମ୍ପରେଚରରେ ଗୋଟେ ଲିକ୍ୱିଡ ହିଁ ହେଲା, ତାକୁ ଅଲଗା କରିଦବା। ତାପରେ ଆହୁରି କମିକି ଆସିଲେ ଆଉ ଗୋଟେ ଲିକ୍ୱିଡ ବାହାରିଲା, ତାକୁ ଅଲଗା କରିଦବା। ସେଇଟା କୁହନ୍ତି ଫ୍ରାକ୍ସନାଲ ଡିଷ୍ଟିଲେସନ୍। ଆଉ ଫିଲ୍ଟରେସନ୍ ସିମ୍ପଲ ଟେକ୍ନିକ୍, ଯୋଉ ଆମର ମେମ୍ବ୍ରେନ୍ ୟୁଜ୍ କରିକି କରୁଛେ, କି ଆମେ ପୁରୁଣା କାଳିଆ ଫିଲ୍ଟରରେ ମାଟି ବାଲା ଫିଲ୍ଟର ୟୁଜ୍ କରୁଛେ, ସେଟା ଖାଲି ଇମ୍ପ୍ୟୁରିଟିଜ ଯୋଉ ସଲିଡ ପାର୍ଟିକଲକୁ ହିଁ ଅଲଗା କରିବ। ଏଭାପୋରେସନକୁ ଖାଲି ଆମେ ଟେମ୍ପରେଚରକୁ ଯଦି ବଢ଼େଇବା, ଆମେ ନର୍ମାଲି କଣ୍ଡିସନରେ ସେଇଟା ଏଭାପୋରେସନ୍। ବଟ୍ ଡିଷ୍ଟିଲେସନ୍ ମାନେ ପ୍ରେସର କମେଇକି କରିବା, କମ୍ ଟେମ୍ପରେଚର ହବ, ସେଇଟା କହନ୍ତି ଡିଷ୍ଟିଲେସନ୍। ତାପରେ ଡିଟରଜେଣ୍ଟ କ୍ଲିନ୍ ସର୍ଫେସ୍ ଅନ୍ ଦ ପ୍ରିନ୍ସିପଲ୍ ଅଫ୍, ଏଇଟା କୋଉଥିରେ ୟୁଜ୍ କରନ୍ତି? ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ ମାନେ ଜାଣିଛ, ଏଇଟା ମନେକର ଗୋଟେ ଗ୍ଲାସ୍ ଅଛି, ତା ଉପରେ ପୁରା ଫୁଲ୍ ପାଣି ଅଛି, ତ ସର୍ଫେସ୍, ତାରି ସର୍ଫେସ୍ରେ ଯୋଉ ଟେନସନ୍ ବା ଫୋର୍ସ ଅଛି, ତାକୁ କହୁଛନ୍ତି ସର୍ଫେସ୍ ଟେନସନ୍। ମାନେ ଆମେ ଦେଖୁଛେ କି ପାଣି ଫୁଲ୍ ହେଇଗଲେ ବି ଏମିତି ବାହାରିକି ଥାଏ, ବଟ୍ ସିଏ ପାଣି ବାହାରେ ନାହିଁ, ସେଇଠି ଲାଗେ କି ଗୋଟେ ଇଲାଷ୍ଟିକ୍ ଗୋଟେ କିଛି ଫୋର୍ସ ଅଛି, ଯୋଉଟା କି ପାଣି ସେ ହଲୁଥିବ, ଏପଟ ସେପଟ ହଲୁଥିବ, ବଟ୍ ପଡୁନଥିବ। ଟିକେ ତମେ ହାତ ମାରିଲେ ସେ ସବୁ ପଡ଼ିଯିବ। ତ ସେଇ ଯୋଉ ଟେନସନ୍ଟା ଟିକେ, ସେଇଟା କ'ଣ ପାଇଁ? ନା ଲିକ୍ୱିଡ ଲିକ୍ୱିଡ ସେ ତାଙ୍କ ଭିତରେ ଟିକେ ଫୋର୍ସ, ସଲିଡ୍ ଗୋଟେ ଏତେ ଷ୍ଟ୍ରଙ୍ଗ ଫୋର୍ସ ଥାଏ ଯେ ସେ ପୁରା ସଲିଡ୍ ହେଇକି ବାହାରିକି ଥାଏ। କିନ୍ତୁ ଲିକ୍ୱିଡ ଗୋଟେ ଜିନିଷ, ତାଙ୍କ ଭିତରେ ୱିକ୍ ଫୋର୍ସ ଥାଏ, କିନ୍ତୁ ଟିକେ ବି ଯୋଉ ଫୋର୍ସ ଥାଏ ସେ ତାକୁ ସର୍ଫେସ୍ରେ ଯୋଉକୁ ଧରିକି ରଖେ, ସେଇଟା କୁହନ୍ତି ସର୍ଫେସ୍ ଟେନସନ୍। ଏଇଟା ମନେ ରଖିବେ। ତାପରେ the compound to which H2 does not add is, ଯୋଉ କମ୍ପାଉଣ୍ଡରେ H2 ଆଡ୍ ହୁଏନି, ତ ସେଇଟାକୁ କ'ଣ କହିବା? 192, ସେଇଟା ହେଉଛି ଟେଟ୍ରାଫିନାଇଲ୍ ଇଥେନ୍। ଏଇଟା ଦରକାର ନାହିଁ। ଆମୋନିଆଲ ଇଜ୍ ଏ ମିକ୍ସଚର ଅଫ୍, ଆଲୁମିନିୟମ ପାଉଡର ଆଣ୍ଡ ଆମୋନିୟମ ନାଇଟ୍ରେଟ୍। ତ ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଏଇଟା ଦେଖନ୍ତୁ, ଏଇଠି TNT जो हमर बम टाइनाइट्रोटोलिन and 3% alcohol 7% aluminum and monally used as a messines
60% ammonium nitrate, 17% aluminum, 15% ट्राइनाइट्रोटोलिन और 3% चारकोल रिमेन्स यूज ऑफ इंडस्ट्रियल एक्सप्लोजिव भाव एटा यूज हुए ସେଥିପାଇଁ ଆମୋନିଆଲ ଆମେ କହିଲେ କ'ଣ ବୁଝେ ତ ସେଟା ଟିକେ ବା ଆମୋନାଲ ତାକୁ କହୁଛନ୍ତି ସେଟା ମନେ ରଖିବେ ଏଇଟା ଏକ୍ସପ୍ଲୋଜିଭ ଇଣ୍ଡଷ୍ଟ୍ରିରେ ଏଇଟା ୟୁଜ ହୁଏ ତ ଏଇଟା ହଉଛି aluminum powder and ammonium nitrate which gas does not form the part of atmosphere କୋଉଟା ନାହିଁ ଏଇଟା ମନେ ରଖିବେ କ୍ଲୋରିନ୍ ଟା ଆମର ନାହିଁ ସେ ଆଟମୋସ୍ଫିୟର ନଥାଏ ଆମେ ରିଲିଜ କରିକିରି ଆମର ମେଜର ପ୍ରୋବ୍ଲେମ ହଉଛି ଯୋଉଟା ସିଏଫସି ରୁ ବାହାରିକି ଆମର ଓଜନ ଲେୟର ଡିପ୍ରେସନ କରୁଛି ଫୁଏଲ ୟୁଜ ଇନ୍ ଆଟମୋସ୍ଫିୟରିକ ଆଟମିକ ରେ ନ୍ୟୁକ୍ଲିୟର ରିଆକ୍ଟର କୋଉ ଫ୍ୟୁଲ ୟୁଜ ହଉଛି ୟୁରାନିୟମ ସେ ପର୍ଯ୍ୟନ୍ତ ହ୍ୱାଇଟ କୋଲ ଇଜ ଆମେ ତ କୋଲ ଜାଣିଛେ ଆଉ ହ୍ୱାଇଟ କୋଲ କାହାକୁ କହନ୍ତି ଏଇଟା ମନେ ରଖିବେ ଏଇଟା ଆନ୍ସର ଦେଖନ୍ତୁ ଏଇଟା ଏଥିରେ କିଛି ନାହିଁ ହ୍ୱାଇଟ କୋଲ ଇଜ ଏ ଫର୍ମ ଅଫ ଫୁଏଲ ପ୍ରଡ୍ୟୁସ୍ଡ ବାଇ ଡ୍ରାଇଂ ଚପ୍ଡ ଉଡ୍ ଓଭର ଏ ଫାୟାର ଗୋଟେ କାଠ କଟା କାଠକୁ ଫାୟାର ଉପରେ ଡ୍ରାଏ କଲେ ତାର ମଏଶ୍ଚର ପଳେଇଲେ ସେ ଯୋଉଟା ରହିବ ସେଟା କହୁଛନ୍ତି ହ୍ୱାଇଟ କୋଲ ଇଟ ଡିଫର୍ସ ଫ୍ରମ ଚାରକୋଲ ହ୍ୱିଚ ଇଜ କାର୍ବୋନାଇଜ୍ଡ ଉଡ୍ ଚାରକୋଲ କ'ଣ ନା ଆମେ ଗୋଟେ ଉଡ୍ ନେଲେ ତାକୁ ଏମିତି ପ୍ରୋସେସ କରିବା କି ତା ଦେହରେ କାର୍ବନ ନର୍ମାଲି ଉଡରେ ଚାରକୋଲ ମାନେ କାର୍ବନ ଥାଏ ବଟ୍ ଅଲଗା ଜିନିଷ ୱାଟର ଅଲଗା ସବୁ ସେଲୁଲୋଜ ଏସବୁ ମିଶିକି ଥାଏ ବା ଅଲଗା କମ୍ପୋନେଣ୍ଟ ସବୁ ଥାଏ ତ ତାକୁ ସବୁ ହଟେଇ ଦବା ଯୋଉଥିରେ କାର୍ବନ ହିଁ ଖାଲି ରହିବ ବହୁତ ପରିମାଣ କାର୍ବନ ରହିବ ତ ତାକୁ କହିବା ଆମେ ଚାରକୋଲ କିନ୍ତୁ ହ୍ୱାଇଟ ଉଡ୍ କ'ଣ White coal was used in England to smelt lead ore from the mid 16th and late 17th century. It produces more than that of green wood, less than charcoal. এটা normal wood ରହିଲା ତାର ଭିତରେ ଆସିବ ଆମର ହ୍ୱାଇଟ୍ ଉଡ୍ ମାନେ ତା ଦେହରେ କିଛି ଆମାଉଣ୍ଟ ଅଧିକ ଥିବ କାର୍ବନ ତାକୁ ଖାଲି ମାନେ ୱାଟରଟା ବାହାର କରିଦେଲେ ସେ ହ୍ୱାଇଟ୍ ହେଇଗଲା ହ୍ୱାଇଟ୍ କୋଲ୍ ହେଇଗଲା ତ ସେଇଟାକୁ ଆମେ ଟିକେ ଅଧିକ ହିଟ୍ ପାଇପାରିବା କମ୍ପେୟାର ଟୁ ନର୍ମାଲ ଉଡ୍ ତ ସେଇଟା ଟିକେ ମନେ ରଖିବେ ତାପରେ ମେଜର କ୍ୱେଶ୍ଚନ ଗୋବର ଗ୍ୟାସକୁ କହୁଛନ୍ତି ଯୋଉ ବାୟୋ ଗ୍ୟାସ୍ ଏଟା ଆମେ ଡିସ୍କସନ କରିଥିଲେ ବାୟୋ ଗ୍ୟାସ୍ ମୁଖ୍ୟ ଥାଏ ମିଥେନ୍ ବ୍ୟୁଟେନ୍ ଆଉ ପ୍ରୋପେନ୍ ଥାଏ ଆମ ନ୍ୟାଚୁରାଲ ଗ୍ୟାସରେ ସରି ଏଲପିଜିରେ ଥାଏ ଆଉ ଦି ରେସିଡ୍ୟୁ ଲେଫ୍ଟ ଆଫ୍ଟର ଏକ୍ସଟ୍ରାକ୍ଟିଂ ସୁଗାର ବିଟ୍ ଆଣ୍ଡ ସୁଗାର କେନ୍ ଇଜ କଲ୍ଡ ଯୋଉ ଆମେ ଆଖୁରୁ ରସ ବାହାର କରିଦେଲୁ ଆଉ ଯୋଉ ଛେଦେରା ରହିଗଲା ତାକୁ କହନ୍ତି ମୋଲାସିସ୍ ଏଇଟା ମନେ ରଖିବେ 57(2) ତ ସରି ଏଇଟା କହନ୍ତି ବାଗାଜିସ୍ ମୋଲାସିସ୍ ମାନେ ସେ ଯୋଉ ଗୁଡକୁ କହନ୍ତି ମୋଲାସିସ୍ ଏଇଟା ବାଗାଜି କହନ୍ତି ବାଗାଜି ଇଜ ଫାଇବ୍ରସ୍ ମେଟେରିଆଲ ଦ୍ୟାଟ ଏଇଟା ରହିଲା ତ ଏଇଟା ମୋଲାସିସ୍ ୱାର୍ଡଟା ମନେ ରଖନ୍ତୁ ଆମର ସେ ଯୋଉ ମଣିପୁରରେ ଯୋଉଟା ଅଛି ଲୋକ୍ଟାକ୍ ଲେକ୍ ସେ ପ୍ରକାର ତାକୁ ମୋଲାସିସ୍ ବେସିନ୍ କହନ୍ତି କାରଣ ସେ ଏତେ ମାନେ ଗୁଡ ଯେମିତି ଗୋଟେ ତରଳ ପଦାର୍ଥ ବହୁତ ଅନଷ୍ଟେବଲ ଟାଇପର ଥାଏ ସେଇଟା ସେ ସେମିତିକାର ମାଟି ସେଠି ତ ମୋଲାସିସ୍ ବେସିନ୍ ସେଟାକୁ କୁହନ୍ତି ତ ବାଗାଜି ହଉଛି ଏଇ ଯୋଉ ସୁଗାର କେନ୍ ର ଇଏ ଏ ସବୁ କାହିଁକି ମୋଲାସିସ୍ ବାଗାଜି ଏଇଟା ଆମେ କ'ଣ ପଢିବା ଦରକାର ଏଇଟା ହିଁ ଆମର ମୁଖ୍ୟ ଯୋଉ ଇଥାନଲ ଯୋଉ ପ୍ରଡ୍ୟୁସ ହଉଛି ସେଇଥିରେ ଆମେ ଯୋଉ ସବୁ ଦେଖୁଛନ୍ତି ସେ ଆଖୁ ରସ ଦେଇ ଦଉଛନ୍ତି ଆଉ ତାକୁ ଛେଦାକୁ ନେଇଯାଉଛନ୍ତି କାହିଁକିନା ସେ ତାକୁ ବି ବିକୁଛନ୍ତି କମ୍ପାନୀ ମାନଙ୍କୁ ସେ ଇଥାନଲ ସେଥିରେ ପ୍ରଡ୍ୟୁସ ହବ ତାପରେ ଦି ଆଇସୋଟୋପ ଅଫ ୟୁରାନିୟମ ୟୁଜ୍ଡ ଇନ୍ ଆଟମୋସ୍ଫିୟରିକ ରିଆକ୍ଟର ଇଜ ଯୋଉ ଆଇସୋଟୋପ ୟୁରାନିୟମ ୟୁଜ୍ ହୁଏ ସେଟା କୋଉଟା ସବୁବେଳେ ମନେ ରଖିବେ ସେଟା ହଉଛି ୟୁରାନିୟମ 235 ଏଇଠି ଗୋଟେ ଦେଖିଦେବା କନସେପ୍ଟଟା ଏନରିଚମେଣ୍ଟ ମାନେ କ'ଣ ଆମେ ଯୋଉ ରଷିଆ ୟୁଏସ୍ ଆଉ ଇରାନ ଭିତରେ ଯୋଉଟା ଚାଲିଛି କି ଇରାନ ଏନରିଚମେଣ୍ଟ କରୁଛି ୟୁରାନିୟମକୁ ୟୁଏସ୍ କହୁଛି ଏଇଟା ଗୋଟେ ଗ୍ଲୋବାଲ ଥ୍ରେଟ୍ ଏଇଟା ହବା କଥା ନୁହେଁ କ'ଣ ତା ମାନେ ଆମେ ଯୋଉ ନର୍ମାଲି ଫୁଏଲ ଯୋଉ ଆଣୁ ୟୁରାନିୟମ ଯୋଉ ଫୁଏଲଟା ଆଣୁ ତା ଦେହରେ ଅଳ୍ପ କିଛିଟା ପରସେଣ୍ଟ 2-3% କୁହନ୍ତୁ ମନେକର ମାତ୍ର ୟୁରାନିୟମ ଥାଏ ବାକି ୟୁରାନିୟମ ନଥାଏ ସେଇଟା ହିଁ ନର୍ମାଲି ବା ପଏଣ୍ଟ କେତେ ପରସେଣ୍ଟ ୟୁରାନିୟମ ହିଁ ମିଳେ ଆମର ନର୍ମାଲ ଫୁଏଲରେ କିନ୍ତୁ ତାକୁ ସେଇଟା ଆମର ଆଟମିକ ରିଆକ୍ଟର ୟୁଜ୍ ହେଇପାରିବ ନାହିଁ ଏତେ କମ ଆମାଉଣ୍ଟ ରହିଲେ ତ ତାକୁ ଟିକେ ୟୁରାନିୟମର କଣ୍ଟେଣ୍ଟ ବଢାଯାଏ ତ ସେ ବଢେଇବା କେମିତି ନା ଯଦି ଆମେ ତା ଦେହରୁ ସେ ଓରୁ ବାକି ତକ ଟିକେ କାଢିଦବା ବା ଏଥିରେ କିଛି ୟୁରାନିୟମ ଆଡ୍ କରିଦବା ତ ଏଇଟା ସବୁକୁ ୟୁରାନିୟମ ପରସେଣ୍ଟେଜକୁ ବଢିବାକୁ କହନ୍ତି ଏନରିଚମେଣ୍ଟ ତ ସେଇଟା ଅପ୍ ଟୁ ପାଖାପାଖି 40% କି କ'ଣ ଗୋଟେ ଥାଏ ଲିମିଟ ଏଇଟା ଆମେ ଦେଖିଦେବା ପରେ 40% ପାଖାପାଖି ଥାଏ ଯୋଉଟା କହନ୍ତି ଏନରିଚମେଣ୍ଟ ମାନେ ସେଇଟା ହେଲେ କ'ଣ ନା ସେଟା ଫୁଏଲ ଭାବେ ୟୁଜ୍ ହବ ଫୁଏଲ ଭାବେ ୟୁଜ୍ ହେଇପାରିବ ରିଆକ୍ଟରରେ ସେଇଟା ଗ୍ଲୋବାଲ ଥ୍ରେଟ୍ ନୁହେଁ କିନ୍ତୁ ଯଦି ଏଇଟାକୁ ଆମେ 70-80% ପର୍ଯ୍ୟନ୍ତ ବଢେଇଦବା ଦେନ୍ ସେଇଟା ହେଇଗଲା ନ୍ୟୁକ୍ଲିୟର ବମ୍ ଯୋଉଟା କି ଆମର ଇରାନ କରୁଛି ବୋଲି ଆମେରିକା କହିକି ତା ଉପରେ ସାଙ୍କସନ ଲଗାଉଛି ତ ଏଇଟା ଜିନିଷ ମନେ ରଖିବେ ଏନରିଚମେଣ୍ଟ କନସେପ୍ଟଟା ମୁଁ ବୁଝେଇଲି ତ ସେଇଟା ସିମ୍ପଲ ଟର୍ମ ରହୁଛି ଏନରିଚମେଣ୍ଟ ପରସେଣ୍ଟେଜ ବଢେଇବା ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ ନଟ୍ ଏ ରେଡିଓ ଆକ୍ଟିଭ ଏଲିମେଣ୍ଟ ଆମେ ପଢିଥିଲେ ୟୁରାନିୟମ ଥୋରିୟମ କ୍ୟାଡମିୟମ ରାଡିୟମ ଏଇଟା ସବୁ ନୁହେଁ କୋଉଟା କ୍ୟାଡମିୟମଟା ନୁହେଁ ମନେ ରଖିବେ କ୍ୟାଡମିୟମ ରେଡିଓ ଆକ୍ଟିଭିଟି ମାନେ ଏମିତି ମୁଁ କହିଥିଲି ଯେମିତି କର୍ପୂର ତାର ସ୍ମେଲ ଦିଏ ଏମାନେ ସବୁ ରେଜ୍ ଏମିସନ କରନ୍ତି ସେଟା ଯୋଉଠି ବହୁତ ଗାମା ରେ ବିଟା ରେ ସେଗୁରା କ୍ୟାନ୍ସରସ୍ ସେଗୁରା ବହୁତ ଡେଞ୍ଜରସ୍ ରେ ବହୁତ ହାଇ ଏନର୍ଜି ଥାଏ ତ ସେଗୁରା ସବୁ ଏଗୁରା ସବୁ plutonium ଏରା ସବୁ ଗଲା radioactive elements but cadmium is not 200ତମ question the greenhouse effect is caused by higher level of which gas in the atmosphere ଏ greenhouse gas higher କୋଉଟା ହେଲେ ହୁଏ ଏଟା ଆମେ ତ ପଢିଛେ କାର୍ବନ ଡାଇଅକ୍ସାଇଡ କ୍ୟାଣ୍ଡେଲଟା କୋଉଥିରେ ତିଆରି ହେଇଛି କ୍ୟାଣ୍ଡେଲ ୱାକ୍ସ ଯୋଉଟା କହୁଛନ୍ତି ୱାକ୍ସ କେତେ ପ୍ରକାର ଥାଇପାରେ ବି ୱାକ୍ସ ହେଇଥାଇପାରେ ଆଉ ପାରାଫିନ୍ ବି ଗୋଟେ ୱାକ୍ସ ତ ଏଇଟା କୋଉଥିରେ ହେଇପାରେ ଏଇଟା ମନେ ରଖିବେ ପାରାଫିନ୍ ୱାକ୍ସରେ ହେଇଛି ପାରାଫିନ୍ ବାଇ ପ୍ରଡକ୍ଟ ଅଫ ପେଟ୍ରୋଲିୟମ ରିଫାଇନାରୀରୁ ହଉଛି ମାଇକ୍ରୋ କ୍ରିଷ୍ଟାଲାଇନ ୱାକ୍ସ ତ ଏଇଟା some plant waxes generally carnauba bayberry soybean wax ଏସବୁ ବି ଅଛି tallow ଗୋଟେ wax ଅଛି
rapidly since the introduction of affordable and cheap wax alternative tallow use हुए ମାନେ cheap alternative of wax ତାପରେ now produce almost exclusively from palm waxes through initially manufactured animal fat ରୁ ତିଆରି ହେଉଥିଲା ଏବେ palm wax ରୁ ତିଆରି ହେଉଛି beeswax a byproduct of honey collection beeswax honey collection gel a mixture of polymer and mineral oil ଆଉ some plant waxes ବି ୟୁଜ୍ ହେଉଛି ଏତେ ସବୁ ପ୍ରକାର wax ଅଛି ତ ଏଇଟା ଗୋଟେ ଦେଖିଦେଲେ ethanol containing 5% of water is known as এটা କଣ କହନ୍ତି ଏଟାକୁ କହନ୍ତି denatured spirit এটা ଆଗରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା ଡିସ୍କସନ୍ କରିଥିଲେ ଆମେ denatured spirit ଭାବେ ତ denatured spirit ମାନେ ଯାହାର ନେଚର ଖରାପ ହେଇଯାଇଛି ମାନେ ତାକୁ ଆମେ ଆଲକୋହଲ ଥିଲେ ଖାଲି ତାକୁ ଡ୍ରିଙ୍କ କରିହବ କି କଣ ତାପରେ 5% ୱାଟର ହେଇଗଲେ ତା ନେଚର ଖରାପ ହେଇଯାଏ ତାକୁ ମାନେ ଡ୍ରିଙ୍କ କରିହବନି ତ ଏଠି ଆନ୍ସର ହେଉଛି 5% ୱାଟର ହେଲେ ଏଇଟା ରେକ୍ଟିଫାଏଡ୍ ସ୍ପିରିଟ୍ କହୁଛନ୍ତି ଡିନେଚର ସ୍ପିରିଟ୍ ମାନେ ତା ଦ୍ୱାରା ଟକ୍ସିକ୍ ମିଶିକି ଥିବ ତ ସେ ଟକ୍ସିକ୍ ହେଇଯିବ ବଟ୍ ଏଇଟା ରେକ୍ଟିଫାଏଡ୍ ସ୍ପିରିଟ୍ ମାନେ କଣ ରେକ୍ଟିଫାଏଡ୍ alcohol or neutral spirit is highly concentrated ethanol which has been purified by means of repeated distillation a process that is called rectification ତ ଏଇଟା ରେକ୍ଟିଫାଇ ହେଇଛି ଡିଷ୍ଟିଲେସନ୍ ହେଇଛି ଆଲକୋହଲ ବାଇ ଭଲ୍ୟୁମ୍ 90% ABV ABV ଯଦି 95% ହେଲା ଦେନ୍ ସେଇଟା ହେଲା ରେକ୍ଟିଫାଏଡ୍ ସ୍ପିରିଟ୍ ଏଇଟା ମନେ ରଖିବେ ଦେନ୍ 203 ଟିକେ ଜଲ୍ଦି ଜଲ୍ଦି କରିବା ବହୁତ ସାରା କ୍ୱେଶ୍ଚିନ୍ ଅଛି କରିବା ପାଇଁ ଇମ୍ପୋର୍ଟାନ୍ସ ଓର୍ ଅଫ୍ ଆଲୁମିନିୟମ୍ ଏଇଟା ଆମେ ଜାଣିଲେ ବକ୍ସାଇଟ୍ ଆକ୍ୱାରେଜିଆ ଏଇଟା ପଡ଼ିଥିଲା ଆମେ କହିସାରିଛେ ଅଲରେଡ଼ି ଆକ୍ୱାରେଜିଆ 1:3 ମିକ୍ସଚର ଅଫ୍ ଏଇଟା ଆମେ ଦେଖି ଦିଅନ୍ତୁ ଏଇଟା ହେଉଛି କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ଆଉ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଇଟା ମନେ ରଖନ୍ତୁ HNO3 ଆଉ HCl ମିଶିଲେ ହେବ ଆମର 1:3 ଏଇଟା 1 ହେଲେ ଏଇଟା 3 ତ তিনটা হাইড্রোক্লোরিক এসিড 1 নাইট্রিক এসিড হাইড্রোক্লোরিক এসিড এটা মনে রাখবেন এটা ইম্পর্টেন্ট এটা আক্ୱାରେଜିଆ কোন ପାଇଁ ହୁଏ corrosive mixture of acid and yellow reds is from freshly concentrated because it can dissolve the so called royal noble এটা ଆମେ ୱାଟର ଯୋଉଟା କରିଥିଲେ କିଙ୍ଗସ୍ ୱାଟର ଆକୁ କହୁଛନ୍ତି ମାନେ ଇଏ ସବୁକୁ ଯୋଉ ଗୋଲ୍ଡ ଏ ସବୁକୁ ପ୍ଲାଟିନମକୁ ଇଏ ମିଳେଇ ଦେଇ ପାରିବ ତା ଦେହରେ ଡିଜଲ୍ଭ କରିଦେବ ବଟ୍ ଟାଇଟାନିୟମ୍ ଇରିଡିୟମ୍ ଏସବୁ କରିପାରିବନି then what is the maximum water vapor content in atmosphere atmosphere ରେ କେତେ water vapor content ହେଇପାରେ ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଏଇଟା ମନେ ରଖିଦେବା 3 ରୁ 4% water vapor content ଏଇଟା ମନେ ରଖିଦେବା 3 ରୁ 4% the amount of chlorine available in water after disinfection called as ଯେ ଆମର chlorine 2006 ନମ୍ବର ଦେଖନ୍ତୁ the word residual means a reminder ଯୋଉଟା ରିମାଇଣ୍ଡର ଭାବେ ରହିଯାଉଛି chlorine residual is a measure of amount of chlorine remaining in the water after disinfection the chlorine residual is usually tested in finished water that is ready to be released into distribution system जो हम disinfection କରୁଛୁ ଗୋଟେ water body ରେ ତା ଦେହରେ chlorine ମିଶଉଛୁ ବ୍ଲିଚିଂ ଏଜେଣ୍ଟ ଭାବେ ୟୁଜ୍ ହୁଏ ତ ସେଥିରେ ତ କିଛିଟା amount chlorine ରହିଯାଏ ଯୋଉଟା ଆମକୁ ଖାରିଆ ପାଣିଟା ଲାଗେ ସେଇଟା କହୁଛି residual chlorine what are the major pollutants of a cigarette smoke ସିଗାରେଟ୍ ସ୍ମୋକ୍ରେ କୋଉ ପଲ୍ୟୁଟାଣ୍ଟ ମେଜର ଅଛି ୟୁପିଏସ୍ସିରେ ପଡ଼ିଥିଲା ଆମର କି ସିଗାରେଟ୍ ଇଏରେ ପ୍ଲାଷ୍ଟିକ୍ ଅଛି କି ନାହିଁ ସିଗାରେଟ୍ ଯୋଉ ତୁଳାଟା ତଳେ ଦିଆହେଉଛି ଯୋଉ ଫିଲ୍ଟରଟା ତ ଏଇଟା ମନେ ରଖନ୍ତୁ କାର୍ବନ ମନୋକ୍ସାଇଡ୍ ଆଉ ନିକୋଟିନ୍ ଏଇଟା ଇମ୍ପୋର୍ଟାଣ୍ଟ କାର୍ବନ ମନୋକ୍ସାଇଡ୍ ଏଥିରେ ବେଶୀ ଥାଏ ପାର୍ଟିକୁଲେଟ୍ ମ୍ୟାଟର କନସିଷ୍ଟ ଅଫ୍ ମିଲିୟନ୍ସ ଅଫ୍ टाइनी पार्टिकल डाइवर्स particular matter from tobacco smoke includes particles size that reflect light which explain why tobacco smoke is easily seen by the eye टाइगर से रिफ्लेक्ट करे in contrast to smoke particles gases emitted by cigarette such as benzene carbon monoxide are invisible more than 2.5 are major components of cigarette smoke can enter deep into the lung where they can cause serious health problem such as wood burning waste तो এটা মনে রাখবে কার্বন মনোক্সাইড আর বেনজিন भी যায় ସେଥିରେ ଥାଏ then nuclear energy is a mineral based energy source it is derived from uranium ଏଇଟା ଆମେ କରିଥିଲେ ତାପରେ the purest form of water is tap water rain water ground water distilled water ଯୋଉଟା distillation process ମୁଁ କହିଥିଲି କି ତମେ ଯଦି ଗୋଟେ ଇଏକୁ ହିଟ୍ କରୁଛ ଦେନ୍ ପାଣିଟା ଯୋଉ ବାଷ୍ପ ହେଇକିରି ଏଇଟା ଗୋଟେ କଣ୍ଟେନରରେ ରଖା ହବ ଏମିତି ଇଏ ବାଷ୍ପ ହେଇକି ରହିଯିବ ତାକୁ ଟେମ୍ପରେଚର କମେଇଲେ ସିଏ ଲିକ୍ୱିଡ ହେଇଯିବ ଲିକ୍ୱିଡ ହେଇଗଲେ ସେଇଟା ହେଇଗଲା distilled water ତ ଏଇଟା ମନେ ରଖିବେ ତ ଏଇଟା ଭୁଲ ଦେଇଛି এটা distilled water ହବ the main constituent of biogas is biogas এটা ଆମେ ପଢିଥିଲେ biogas ରେ main ଥାଏ ମିଥେନ୍ ତ ଏଇଟା ମୁଁ କହିଥିଲି କୋଉ ପ୍ରକାର ବାୟୋଗ୍ୟାସ ବାଇ ତମର ଏଲପିଜି ସିଏନଜି ଏଥିରେ କ'ଣ ସବୁ ଥାଏ aspirin is chemically known as acetylic salicylic acid OCS 2024 the most abundant element in human body ଏଇଟା ଆମେ ପଢିଥିଲେ ଏଇଟା ହଉଛି ଅକ୍ସିଜେନ
तो यहाँ मन रखिए ऑक्सीजन और ये कर सारी देखो ये कर सारा पर मोस्टली आम सब केमिस्ट्री क्वेश्चन रिपीट ही जाऊँगी तो यहाँ ही आम करार अच्छे जिते क्वेश्चन सल्व करा से इजी हो व्हिच ऑफ द फॉलोइंग नॉट ए ग्रीन हाउस गैस यहाँ टिपिकल यूपीएससी भी एमती क्वेश्चन पचारे हाइड्रोजन कार्बन डाइऑक्साइड नाइट्रोजन ऑक्साइड क्लोरोफ्लोरोकार्बन यहाँ मन रखिए सब ग्रीन हाउस पोटेंशियल किसी ना अच्छी बट हाइड्रोजन इज नॉट ए wax is used for making candle is chemically a mixture of wax टा पुणी पड़ला chemically a mixture of हमरो aliphatic and aromatic hydrocarbons aliphatic hydrocarbons aliphatic माने कौन is a hydrocarbon compound containing carbon and hydrogen joined together in straight chains कार्बन हाइड्रोजेन एरा सब स्ट्रेट चेन रे लगी ये सब चेन टा विभिन्न प्रकार स्ट्रक्चर थाए जेमती H2O गोटे ऑक्सीजन रे दीटा हाइड्रोजन लगी थांती डबल बॉन्ड रे एटा गोटे पर्टिकुलर एंगल रे एमती एंगल स्ट्रेट न थांती तो ये सब एंगल थाए एलिमेंट ऊपर से एंगल नै कि तार स्ट्रक्चर बॉन्ड स्ट्रेंथ सब केते स्ट्रांग हबो बॉडी तोरा सब होई थाए तो एठी एटा स्ट्रेट चेन रे अलिफैटिक माने स्ट्रेट चेन कहंती तो एटा मन रखि देबे एटा वाक्स रिलेटेड सेकंड क्वेश्चन पड़ितला लिटमस इज ऑब्टेन फ्रॉम एटा एटा गोटे लाइकेन माने कौन जो मस माने सी गोटे वाटर सल्युबल लिटमस वाटर सल्युबल मिक्सचर डिफरेंट डाइज एक्सट्रैक्टेड फ्रॉम लाइकेन्स लाइकेन भी गोटे से माने छतु जातीय मस लाइकेन एरा सब कहउछंती स्पेशली रोकेला रोकेला टिंटोरिया it is often observed to filter paper to produce one of the oldest form of pH indicator এটা एसिड इंडिकेटर ऊपर आगु भी हम गोटे क्वेश्चन करि सारिछि तो एसिड इंडिकेटर ए इंडिकेटर कोन पय फेवरेट एटा बहुत फेवरेट हमर एग्जामिनर मानकर एति पे एटा पढिया दरकार ब्लू लिटमस पेपर टर्न्स रेड अंडर एसिडिक कंडीशंस एसिड डिटेक्ट कर से एसिड देले ब्लू टा रेड हो एंड रेड लिटमस पेपर टर्न्स ब्लू अंडर बेसिक बेस कंडीशन रेड हो ब्लू विथ कलर चेंज अकरिंग कलर चेंज हेले हमें जानि परिया न्यूट्रल लिटमस पेपर इज पर्पल न्यूट्रल हेले सेटा पर्पल थाए लिटमस कैन आल्सो बी प्रिपेयर्ड इन एन एक्वस सॉल्यूशन दैट फंक्शन सिमिलरली अंडर एसिडिक कंडीशन द सॉल्यूशन टर्न्स रेड माने हम आर्टिफिशियल भी प्रोड्यूस करि परिया एरा इंडिकेटर में एसिड कोन अछि बेस कोन अछि डिटेक्ट करिया पे एटा यूज करा जाए ब्लू हो जाए मेन ये कलर मन रखिदेवे एसिड हेले कौन हम बेसिक हेले कौन हम ये पड़े प्राय अमोनिया गैस व्हिच इज अल्कालाइन कलर्स द रेड लिटमस पेपर ब्लू एटा एग्जांपल देला एटा होची बेसिक टा अमोनिया अमोनिया गैस होची बेसिक एटा मन रखिबे से रेड बेसिक हेले माने BRB एमती मन रखिदबा BRB माने बेसिक टा रेड को ब्लू करे दो बेसिक टा रेड को ब्लू करे दो सेमती एसिडिक हेले एटा ब्लू लिटमस पेपर टर्न्स रेड BA BR एमती मन ABR ABR BRB BRB ए रे एसिड बी रे बेस आ एठी जो बी हैला ब्लू को रेड करिवो एठी रेड को ब्लू करिवो ए प्रकार मन रखन एटा एति पई टेक टाइम देली बिकॉज़ एटा इंपोर्टेंट एमती क्वेश्चन विनेगर मेड बाय फर्मेंटेशन ऑफ केन सुगर कंटेन्स हु इज एटा एसिडिक एसिड एटा मन रखि दंतो विनेगर माने एसिडिक एसिड विनेगर टा कोठे हुए हमर स्टोरेज पई जो अचार वगैरह रे पिकल रे स्टोरेज पे यूज हुए फोटो ऑक्सीडेशन प्रोसेस इज इनिशिएटेड बाय फोटो ऑक्सीडेशन फोटो माने लाइट रे यूज होतिबो तो लाइट अनुसार ऑक्सीडेशन फोटो ऑक्सीडेशन माने जानले जो जळिबा केमिकली जळिबा को कोनते ऑक्सीडेशन हमें नॉर्मली जळचे को बर्निंग बा केमिकली जळिबा को कोनते ऑक्सीडेशन तो सेटा कहउछन फोटो माने लाइट प्रेजेंस रे ऑक्सीडेशन होबा ultraviolet radiation striking the earth is due to depletion of ozone major gaseous pollutant of the thermal power plant एटा मैं आज डिस्कस आज जो जियोग्राफी वीडियो टा मानिଥିଲି जो थरे कि हमर एनर्जी सोर्सेस एनर्जी सेक्टर ऑफ इंडिया ओडिसा डिस्कस करे सेतिरे मु थर्मल पावर स्टेशन रो डिटेल टा देखिछि सेतिरे ता जो फ्लू गैस टा जाए सेतिरे NO2 थाए और SO2 भी थाए किंतु से पचला मेजर गैसेस पोल्यूटेंट एतरे कोटा थाए एटा मन रखिबे SO2 एटा जो हम यूज करूछु जोटा कार्बन से सल्फर कंटेंट टा बेसी थाए फ्लू गैस एटी कोन ताको फ्लू गैस से ना भी मन रखिबे फ्लू गैस टाइप ऑफ चिमनी वर्टिकल पाइप जो चेता विषय देला कोल ऑयल नेचुरल गैस वुड जहाँ भी जाड़िले सेटा देइकरी चिमनी टाको कहते फ्लू गैस कंपोनेंट कार्बन डाइऑक्साइड अधिक थाए वाटर वेपर as well as नाइट्रोजन एंड एक्सेस ऑक्सीजन रिमेनिंग फ्रॉम द इनटेक कंबशन इट आल्सो कंटेन स्मॉल पोल्यूटेंट्स सच एज पार्टिकुलेट मैटर भी थाए कार्बन मोनोऑक्साइड नाइट्रोजन ऑक्साइड एंड सल्फर ऑक्साइड्स प्लस स्टैक अपन क्वाइट तो यहाँ सल्फर ऑक्साइड अधिक पोल्यूटेंट मेजर पोल्यूटेंट प्रोसेस ऑफ रिमूविंग कैल्शियम एंड मैग्नीशियम फ्रॉम हार्ड वाटर ये हार्ड वाटर माने कहथिले मन रखिथिले ना वाटर प्लस मिनरल्स हेले एटा हबो हार्ड वाटर तो वर्डिंग टा मन रखिबो हार्ड वाटर माने टाण नुहे हार्ड वाटर माने मिनरल मिसिथिबे कोटा कैल्शियम मैग्नीशियम मिनरल बेसी ताकू रिमूव करिया को कोनती हमरो वाटर सॉफ्टनिंग एटा गले एटा यदि रिमूवल कर देबा एटा इज सॉफ्ट वाटर एटा द टिप ऑफ द मैच स्टिक कंटेन्स जोटा जळे सेटा कोन करंती सेटा होची रेड फास्फोरस ताकू कोनती रेड फास्फोरस एटा जान वन एंड कैन बी बाय फिक्शनल हीट जनरेटेड मैचेस
quantities for clustered ଏତିକି ଏଟା ହେଡ୍ ଏଟା ହଉଛି ଆଇଦର ଫସ୍ଫରସ୍ और ଫସ୍ଫରସ୍ ସେକ୍ବି ସଲଫାଇଡ୍ ସେକ୍ବି ମାନେ 6 ଏକ୍ସା ସେକ୍ବି ମାନେ 16 I think ଏ ମନେ ପଡୁନି as the active ingredient and gelatin as a binder gelatin ହଉଛି ଅଠା ତ ଫସ୍ଫରସ୍ ସେକ୍ବି ସଲଫାଇଡ୍ ଟାକୁ କହୁଛନ୍ତି ରେଡ୍ ଫସ୍ଫରସ୍ ଏଟା ମନେ ରଖିବେ ତ ବାନ୍ଧୁଛି ଜେଲାଟିନ୍ ରେ ବାନ୍ଧୁଛି ତ ଏଇଟା ମନେ ରଖିଥିଲେ ତାପରେ କୋଉ ସୋର୍ସ ରେ କଣ ସବୁ ଏସିଡ୍ ଅଛି ଏଇ ଏସିଡ୍ ବେସ୍ ଏଟା ଏନସିଇଆରଟି ରେ ଗୋଟେ ଚାପ୍ଟର ଅଛି एसिड ଆଉ बेस एसिड्स एंड बेसेस ତ ଏଇଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନଟା ଆମ ଲାଇଫ୍ ଫର୍ମଟା ଏସିଡ୍ ବେସ୍ ଆର ଭିତରେ ହିଁ ସବୁ କିଛି ଚାଲିଛି ଜୀର୍ଣ୍ଣ କରୁଛୁ ଗୋଟେ ଏସିଡ୍ରେ ତାପରେ ଆମର ସାଲାଇଭା ଏ ସବୁ ସବୁ ଏସିଡ୍ ବେସ୍ ଏମାନେ କେମିକାଲି ଦେଖିବାକୁ ଗଲେ ଆମେ ୟାକୁ ନେଇଛୁ ଗୁଡ଼ା ଫର୍ମିକ୍ ଏସିଡ୍ କୋଉଠି ଥାଏ ଆଣ୍ଟ ପିମ୍ପୁଡି କାମୁଡ଼ିଲେ ଫର୍ମିକ୍ ଏସିଡ୍ ସାଇଟ୍ରିକ୍ ଏସିଡ୍ ଲେମ୍ବୁରେ ଟାର୍ଟାରିକ୍ ଏସିଡ୍ ଟାର୍ମାରିନରେ ଏଇଟା ସହଜ କ୍ୱେଶ୍ଚନ୍ କମର୍ସିଆଲି ସୋଡିୟମ ବାଇକାର୍ବୋନେଟ୍ ଇଜ ନୋନ୍ ଆଜ୍ ଏଇଟା ଆମେ କରିଛେ Na2CO3 ସୋଡିୟମ ବାଇକାର୍ବୋନେଟ୍ ଏଇଟା ହଉଛି ଆମର ବେକିଂ ସୋଡାକୁ କହୁଛନ୍ତି ବା ଖାଇବା ସୋଡା ଖାଇବା ସୋଡା ଏଇଟା ମନେ ରଖିବେ ସରି NaHCO3 ବାଇ ଲାଗିଲା ମାନେ H ଥିବ ତ ୱାସିଂ ସୋଡା ହଉଛି ସୋଡିୟମ ଯୋଉ କାର୍ବୋନେଟ୍ Na2CO3 ବ୍ଲିଚିଂ ପାଉଡର ହଉଛି ଆମର କ୍ଲୋରିନ୍ ଆଉ ସୋଡା ଏଇଟା ଗଲା ତାର ଆନ୍ ଏମଲସିଫାୟର emulsifier is an agent which emulsifier ମାନେ ସେ ଗୋଟେ type of dispersion ବା stabilization emulsion ଗୋଟେ emulsion ଯୋଉଟା ଅଛି ତାକୁ ସେ stabilize କରିବ by increasing its kinetic energy one class of emulsifier is known as surface active substances or surfactants surfactant ମାନେ emulsifier କୁ ସେ ବସେଇ ଦବ ମାନେ କଥା ହେଲା କି ଯୋଉ ଗୁଳିଆ ପାଣି ଧର ହେଇଥିବ ତାକୁ ସେ ବସେଇ ଦବାକୁ କହନ୍ତି emulsifier ସେ ଗୋଟେ କିଛିଟା ଥାନ୍ତି common example emulsifying wax ଆଉ ସେଟେଆରିଲ ଆଲକୋହଲ ପଲି ସର୍ବେଟ 20 ସେଟେରେଥ ଏମଲସିଫାୟର ଏସବୁ ଜିନିଷ ଏଇଟା ବେଶୀ କିଛି ଜାଣିନି ନାନୋ ସାଇଜ ଏଟା ଉଜୋ ଇଫେକ୍ଟ କୁହନ୍ତି ଏରା ଏତେ ବେଶୀ କିଛି ଜାଣିବା ଦରକାର ନାହିଁ ଏଗୁରା ଆମର ଜେନେରାଲ ସାଇନ୍ସ ଉପରେ ଟିକେ ହେଇଯାଉଛି ଏରା ଏମିତି ପଢିଲେ ବି ଛାଡ଼ିଦବା mortar is a mixture of slacked lime the mortar is a workable paste used to bind construction block together fill the gap between them तो मोर्टार ଟା ଦିଆଯାଏ ଯୋଉ ଆମର ଇଟା ପିଟା ଭିତରେ ଜଏଣ୍ଟ କରିବା ପାଇଁ अब academy develop method determine the age of mortar using radiocarbon dating ତ ଏଇଟା slack lime which of the following substance is highly plastic ର opposite ହଉଛି elastic plastic ମାନେ ସେ next 228 ଟା ଆମର ହେଲା ନ୍ୟାସନାଲ କେମିକାଲ ଲାବୋରେଟୋରୀ ନ୍ୟାସନାଲ କେମିକାଲ ଲାବୋରେଟୋରୀଟା କୋଉଠି ଅଛି ଏଇଟା ଦେଖନ୍ତୁ ନ୍ୟାସନାଲ କେମିକାଲ ଲାବୋରେଟୋରୀ ଚେନ୍ନାଇ ଯୋଉ ଆମର ପୁନେରେ ଅଛି ରିସର୍ଚ୍ଚ ସେଣ୍ଟର CSIR ଅଣ୍ଡରରେ ଅଛି କାଉନସିଲ ଅଫ ସାଇଣ୍ଟିଫିକ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ ଏଇଟା ପୁନେରେ ଅଛି ଆସ୍ପିରିନ୍ କରିଦେଲେ ସାଲିସିଲିକ୍ ଏସିଡ୍ କାର୍ବନ ମୋନୋକ୍ସାଇଡ୍ ଇଜ ଆନ୍ ଇନଫ୍ଲେମେବଲ ଗ୍ୟାସ୍ ମନେ ରଖନ୍ତୁ କାର୍ବନ ମୋନୋକ୍ସାଇଡ୍ ଗୋଟେ କଲରଲେସ୍ ବଟ୍ ଇନଫ୍ଲେମେବଲ ଗ୍ୟାସ୍ ଆଉ ଗୋଟେ କୋଉଟା ଇନଫ୍ଲେମେବଲ ହାଇଡ୍ରୋଜେନ ବି ଜଳିଯିବ ଜଲ୍ଦି ବଟ୍ ଅକ୍ସିଜେନ ଇଜ ନଟ୍ ଇନଫ୍ଲେମେବଲ ଅକ୍ସିଜେନ ଜଳିବାରେ ହେଲ୍ପ କରେ ଏଇ ହାଇଡ୍ରୋଜେନକୁ ଅକ୍ସିଜେନ ହେଲେ ସେ ଜଳିଯିବ ବଟ୍ ଅକ୍ସିଜେନ ନିଜେ ଜଳିବ ମାନେ ନିଜେ ଇନଫ୍ଲେମେଟୋରୀ ନୁହେଁ which of the following metal does not react with water to produce ହାଇଡ୍ରୋଜେନ ପ୍ରଡ୍ୟୁସ କରିବନି କୋଉଟା ଭିତରୁ ସେଇଟା ହଉଛି ମନେ ରଖନ୍ତୁ 231 କାଡମିୟମ ଟା କରିବନି ତ ଏଇଟା ଗୋଟେ ଗଲା ଆ ବିଷୟରେ ବେଶୀ ପଢିବା ଦରକାର ନାହିଁ ଓଜୋନ କନସିଷ୍ଟ ଅଫ ଅକ୍ସିଜେନ ହୋଲି O3 ଆମେ ଜାଣିଛେ one of the constituent of a tear gas ର କୋଉଟା କମ୍ପୋନେଣ୍ଟ ଆମେ ପଢିଛେ ଏଇଟା କ୍ଲୋରୋପିକ୍ରିନ କହୁଛନ୍ତି ତାକୁ ଟିୟର ଗ୍ୟାସ ଆଟମିକ କ୍ଲକ୍ ର କିଏ ଅଛି ଏଇଟା ମନେ ରଖନ୍ତୁ ଆମର ଯୋଉ ଇରନେସ୍ ଅଛି ଇରନେସ୍ ସାଟେଲାଇଟ ସିଷ୍ଟମ ବା ଆମେ ତାକୁ ନାଭିକ କହୁଛେ ଆମର ଇଣ୍ଡିଆନ ଜିପିଏସ୍ ଯୋଉଟା ତାର ଏବେ 7ଟାରୁ ଟୋଟାଲ 4ଟା ଖରାପ ହେଲା ଫୋର୍ଥ 1F ଟା ଇଧର ଖରାପ ହେଇଗଲା ତାର ଆଟମିକ କ୍ଲକ୍ ଟା ଖରାପ ହେଇଗଲା ଯୋଉଟା CGM ରେ ମିଳିଥିଲା ଆର୍ଟିକଲ ଥିଲା ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟା ପଡି ଯାଇପାରେ 235 ସିଲଭର ହାଲାଇଡ୍ସ ହାଲୋଜେନ ଗ୍ରୁପ ହାଲାଇଡ୍ସ ମାନେ ସିଲଭର ସାଙ୍ଗରେ ଆଉ କିଛି ସିଲଭର ପ୍ଲସ୍ ହାଲାଇଡ୍ ମାନେ କିଛି ବି ଲାଇକ୍ କ୍ଲୋରିନ୍ ବ୍ରୋମିନ୍ ଆୟୋଡିନ୍ କିଛି ବି ମିଶିକି ଥିବ ଆର ଫଟୋଗ୍ରାଫି ପ୍ଲେଟ୍ରେ ୟୁଜ୍ ହୁଅନ୍ତି କାହିଁକି ନା ସେ ରିଡ୍ୟୁସ୍ ବାଇ ଲାଇଟ୍ ଟେଟ୍ରା ଇଥାଇଲ୍ ଲିଡ୍ ଏଇଟାକୁ ନକିଂ ଆଣ୍ଟି ନକିଂ କମ୍ପାଉଣ୍ଡ ଭାବେ ୟୁଜ୍ କରାଯାଏ ପେଟ୍ରୋଲ ଗାଡ଼ିରେ ନକିଂ ମାନେ କ'ଣ ନା ଫୁଏଲଟା ଗଲେ ଯୋଉ ଟାଇମରେ ସେ କମ୍ବସନ ହେବା କଥା ଏନର୍ଜି ପ୍ରଡ୍ୟୁସ କରିବା କଥା ସେ ତା ଆଗରୁ ଟିକେ ହେଇଯାଏ ନିଆଁ ଲାଗିଯାଏ କିଛିଟା ଫଲ୍ଟି ଯୋଗୁଁ ସେ ବା ସେ ଫୁଏଲର ଯଦି କିଛି କ୍ୱାଲିଟି ପାଇଁ ସେ ତା ପୂର୍ବରୁ ଲାଗିଯିବ ନିଆଁ ତ ସାଉଣ୍ଡ ଫଟ୍ ଠକ୍ ଠକ୍ ଗାଡ଼ି ଚାଲୁଥିବ ଫଟ୍ ଫଟ୍ ଯୋଉ ସାଉଣ୍ଡ ହଉଥାଏ ତ ଟେଟ୍ରା ଇଥାଇଲ୍ ଲିଡ୍ ଦେଲେ ସେ ନକିଂଟା ହବନି ଆଉ କିନ୍ତୁ ଏଥିରେ ଏମିସନ୍ ଲିଡ୍ରେ ହବ ଅଧିକ ହଉଛି ତ ସେଇଟା ହଉଛି ପ୍ରୋବ୍ଲେମ୍ ଆଇସୋଟୋପ୍ ୟୁଜ୍ ଫର୍ ପ୍ରଡକ୍ସନ ଅଫ୍ ଆଟମିକ୍ ଏନର୍ଜି ପାଇଁ କୋଉଟା ୟୁରାନିୟମ୍ 235 ଏଟା ମନେ ରଖିବେ which one the following is not a ନ୍ୟୁକ୍ଲିୟନ କାହାକୁ କହୁଛନ୍ତି ନ୍ୟୁକ୍ଲିୟନ ମାନେ ନ୍ୟୁକ୍ଲିୟସରେ ଯୋଉଟା ଅଛି ତାକୁ କହୁଛନ୍ତି ନ୍ୟୁକ୍ଲିୟନ ହଉଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଆଉ ପୋଜିଷ୍ଟ୍ରନ୍ ଟା ନାହିଁ ନଟ୍ ଏ ନ୍ୟୁକ୍ଲିୟନ ତ ଏଇଟା ହଉଛି ପୋଜିଷ୍ଟ୍ରନ୍
the material used in the manufacture of lead, pencil, graphite, all bullets could not be removed from gunshot injury। ତାହେଲେ ସେଇଟା କୋଉଥିରେ ପଏଜନିଂ ରେ ମରିବ? ଲିଡ୍ ରେ ମରିବ। ସେ ତାର ଯୋଉ ଆମର ଗନ୍ ହେଲା, କିଛି ବାରୁଦ ହେଲା, ତ ସବୁଥିରେ ଲିଡ୍ ଅଧିକ ଥାଏ। ତ ଲିଡ୍ ପଲ୍ୟୁସନ ରେ, ସେ ଲିଡ୍ କଣ୍ଟାମିନେସନ ରେ ସେ ମରିବ। ତ ଏଇଟା ମନେ ରଖନ୍ତୁ, ଏଇଟା ହଉଛି ଲିଡ୍ ହଉଛି ହାଇଲି ପଏଜନସ୍। ଇନହେଲ ହଉ ଚାଲ ତ ବଡି ଗଲା ମାନେ ସେ ମରିବ। ତ ଏଇଟା ମନେ ରଖନ୍ତୁ। ଜର୍ମାନ ସିଲଭର ଏଇଟା ଆମେ ପଢିଥିଲେ। ଆଲୟ ଡଜ୍ ନଟ୍ କଣ୍ଟେନ୍, ଏଇଟା ନିକେଲ ହଉଛି 20%, ଜିଙ୍କ 20% ଆଉ କପର 60%। ଏଇଟା ସିଲଭର ନଥାଏ। ଅକ୍ସିଜେନ୍ ହଉଛି ଭାଇଟାଲ ଫର ଲାଇଫ, ପ୍ରଡକ୍ଟ ଫଟୋସିନ୍ଥେସିସ୍ ୱାଟରରୁ ଆସେ, ଏଇଟା ଆମେ କରିଛେ। ତାପରେ ଡିଟରଜେଣ୍ଟଟା କ'ଣ ଆମର? ଡିଟରଜେଣ୍ଟଟାର ସୋଡିୟମ ସଲ୍ଟ ଅଫ ସଲଫ୍ୟୁରିକ ଏସିଡ, ଏଇ ସୋଡିୟମ ଫ୍ୟାଟି ଏସିଡ, ଏଇଟା ହବ ସୋପ, ରାଇଟ୍। ଏଇଟା ସବୁ ନ୍ୟାଚୁରାଲ ସବୁବେଳେ। ଆଉ ସଲଫ୍ୟୁରିକ ଏସିଡ ଥାଇଲେ ଏଇଟା ହବ ଡିଟରଜେଣ୍ଟ, ଯୋଉଟା କି ମାନେ ମେନଲି ଆର୍ଟିଫିସିଆଲ ବା ସିନ୍ଥେଟିକ ତାକୁ କହୁଛନ୍ତି। ସିନ୍ଥେଟିକ ଆଉ ଇଏ ଭଲ ସଫା କରେ। ଦି ନୋବେଲ ଗ୍ୟାସ୍ ୟୁଜ୍ ଇନ୍ ରେଡିଓଥେରାପି, ରେଡିଓଥେରାପି ଏକ୍ସରେ ବଗେରାରେ କୋଉଟା ୟୁଜ୍ ହୁଏ? ସେଇଟା ହଉଛି 244, ସେଇଟା ହଉଛି ରାଡନ। ରାଡନ ଷ୍ଟିଲ୍ କଣ୍ଟେନ୍ସ, ଏଇଟା ଆମେ 0.1 ରୁ 0.3, ଏ 0.1 ରୁ 3% ପଢିଥିଲେ, 0.1 ରୁ 2% କାର୍ବନ, ଏଇଟା ମନେ ରଖିବେ। କେମିକାଲ ମୋଷ୍ଟ ୟୁଜ୍ ଫର କ୍ଲାଉଡ ସିଡିଂ, କ୍ଲାଉଡ ସିଡିଂ ଏଇଟା ସିଲଭର ଆୟୋଡାଇଡ୍, ଏଇଟା ମନେ ଅଛି। କ୍ଲାଉଡ ସିଡିଂ ନ୍ୟୁଜରେ ବି ଅଛି। ଦିଲ୍ଲୀରେ କ୍ଲାଉଡ ସିଡିଂ କରାହେଲା। ତ ଆଉ କିଛିଟା ଅଲଗା କମ୍ପାଉଣ୍ଡ ବି ଅଛି, ଏଇଟା ମନେ ରଖିଦିଅନ୍ତୁ। ସିଲଭର ଆୟୋଡାଇଡ୍ ଆଉ ଡ୍ରାଏ ଆଇସ୍, ଯୋଉଟା କି ଆମର କାର୍ବନ ଡାଇଅକ୍ସାଇଡ କୁ କହୁଛନ୍ତି। ଆଉ ଆମର ଲିକ୍ୱିଡ ପ୍ରୋପେନ୍ ଆଉ ଆମର ଏଇ ସବୁଟା ୟୁଜ୍ ହୁଏ। ତ ଏଇଟା ମନେ ରଖିଦେଲେ। ଦି ସବଷ୍ଟାନ୍ସ ଦ୍ୟାଟ୍ ଇଜ ଆଡେଡ୍ ଟୁ ମେକ୍ ନ୍ୟାଚୁରାଲ ରବର ଷ୍ଟ୍ରଙ୍ଗ, ଏଇଟା ଆମେ କରିସାରିଛେ ଅଲରେଡି। ସଲଫର, ଏଇଟା ଭଲକାନାଇଜେସନ କହୁଛନ୍ତି ଏ ଟେକ୍ନିକ କୁ। ସଲଫର ହ୍ୱାଇଟ୍ ଫସ୍ଫରସ୍ ଇଜ ଅଲୱେଜ କେପ୍ଟ ଅଣ୍ଡର, ହ୍ୱାଇଟ୍ ଫସ୍ଫରସ୍ ବାହାରକୁ ଆସିଲେ ଜଳିଯାଏ, ତାକୁ ୱାଟର ଅଣ୍ଡରରେ ରଖାଯାଏ। ଗାଲେନା ଇଜ ଏ ମିନେରାଲ ଅଫ, ଏଇଟା ମନେ ରଖନ୍ତୁ ପିବି ଗାଲେନା, ଲିଡ୍ ର ହଉଛି ଓର୍, ସେଇଟା ହଉଛି। ମାଗ୍ନାଲିୟମ ଇଜ ଏନ୍ ଆଲୟ ଅଫ, ମାଗ୍ନାଲିୟମ କାହାକୁ କହୁଛନ୍ତି? ଦେଖନ୍ତୁ ମାଗ୍ନାଲିୟମ କହୁଛନ୍ତି ଆମର ମାଗ୍ନାଲିୟମ କହୁଛନ୍ତି ଆଲୁମିନିୟମ ଆଉ ମାଗ୍ନେସିୟମ, ତା ନାଁ ଯେମିତି। ମାଗ୍ନେସିୟମ ମାନେ ଏମ୍ ଆଉ ଆଲୁମିନିୟମ ହଉଛି ଏଲ୍। ମାଗ୍ନେସିୟମ ଆଲୁମିନିୟମ, ଏଇଟା ସ୍ମଲ୍ ଆମାଉଣ୍ଟ କପର, ନିକେଲ ଆଣ୍ଡ ଟିନ୍, ଏଇଟା ୟୁଜ୍ ହୁଏ। ଅଟୋମୋବାଇଲ ମାଗ୍ନେସିୟମ leads to their use in aircraft and automobile part ରେ ୟୁଜ୍ ହୁଏ। ହାଇ ଷ୍ଟ୍ରେନ୍ଥ ଲୋ ଡେନ୍ସିଟି ଗ୍ରେଟର ୱାର୍କେବିଲିଟି, ତ ଗୋଟେ ଏଇଟା ଗୋଟେ ଆଲୟ, ଏଇଟା ଗାଡ଼ିରେ ୟୁଜ୍ ହୁଏ ବେଶୀ। ଗାଲଭାନାଇଜେସନ ଅଫ ଆଇରନ୍, ଜିଙ୍କ ଆଡ୍ ହବ, ଏଇଟା 2 ଇଜି, ବହୁତ ଥର କରିସାରିଛେ। ଏଇଟା ହଉଛି କୁକିଂ, ଭୁଲ ଲାଗି କୁକିଂ ଗ୍ୟାସ୍ ମାନେ ଏଲପିଜି। ଏଲପିଜି ରେ କ'ଣ ଥାଏ? ପ୍ରୋଟିନ୍ ଆଉ ପ୍ରୋପେନ୍। ଡ୍ରାଏ ପାଉଡର ଫାୟାର ଏକ୍ସଟିଂଗୁଇସର, ଏଇଟା ଫାୟାର ଏକ୍ସଟିଂଗୁଇସର ଡ୍ରାଏ ହେଲେ କୋଉଟା? ସ୍ୟାଣ୍ଡ ଆଉ ସୋଡିୟମ ବାଇକାର୍ବୋନେଟ୍ 253, ସ୍ୟାଣ୍ଡ ଆଉ sodium bicarbonate ଥିବ। which type of glass is used for making glass reinforced plastic? ଏଇଟା ହବ ଫାଇବର ଗ୍ଲାସ। ଏଇଟା ଘୋଷିବା କଥା। ଗ୍ଲାସ ର ବିଭିନ୍ନ ପ୍ରକାର ଭେଦ, ଏଇ ସବୁ ପାଇରେକ୍ସ ଗ୍ଲାସ, ପ୍ରିଣ୍ଟ ଗ୍ଲାସ ଅଛି, ତ ଏଇଟା ଘୋଷିବା କଥା। 215 ଟୁ ଏଲିମେଣ୍ଟସ which are used to absorb neutrons to control chain reaction, ଏଇଟା absorb କରିଦିଅନ୍ତି, ସେଇଟା ହଉଛି ବୋରୋନ ଆଉ କାଡମିୟମ, ଏଇଟା ମନେ ରଖିଦିଅନ୍ତୁ। The most common used chemical for artificial rain making, silver iodide, which of the following can be used to absorb neutrons to control chain reaction, ଏଇଟା ଆମେ ପଢିଲେ ବୋରୋନ ଆଉ କାଡମିୟମ, ତ ବୋରୋନ। The hydrogen bomb is based on the principle of uncontrolled fusion reaction, bomb ମାନେ uncontrolled, ନ୍ୟୁକ୍ଲିୟର ରିଆକ୍ଟର ବା କିଛି କରୁଛେ ଏକ୍ସପେରିମେଣ୍ଟ, ସେଇଟା କଣ୍ଟ୍ରୋଲ ହବ। ତ କଣ୍ଟ୍ରୋଲ ବାଲାକୁ କାଟିଦବ। ଅନକଣ୍ଟ୍ରୋଲ ଫିସନ ନା ଫ୍ୟୁଜନ? ଫିସନ ମାନେ ଗୋଟାଏ ଭାଙ୍ଗିକିରି ଯୋଉଟା ହଉଛି ସେଇଟା ହଉଛି ଫିସନ। ଆଉ ଫ୍ୟୁଜନ ମାନେ ଯୋଉଟା ଯୋଡି ହେଇକିରି ବିଭିନ୍ନ ଜିନିଷ ହଉଛନ୍ତି, ସେଇଟା ଫ୍ୟୁଜନ। ତ ମନେ ରଖିବ ହାଇଡ୍ରୋଜେନ ବମ୍ ହଉଛି ଫ୍ୟୁଜନ, ହେଲା। ତ ତାପରେ 269 ସୁପରସୋନିକ ଜେଟ୍ ର ପଲ୍ୟୁସନ ବାଇ ଥିନିଂ ଅଫ ଓଜୋନ ଲେୟର, ତାଙ୍କର ବେଶୀ ଏଇ ହାଲାଇଡ ଗ୍ରୁପ କ୍ଲୋରିନ ବ୍ରୋମିନ ଛାଡୁଛନ୍ତି, ତ ଥିନ୍ ହଉଛି, ଏଇଟା ମନେ ରଖନ୍ତୁ। which type of glass is used for making reinforced plastic, fiber glass? which of the following metal is called ଇଟା ଇଟାଇ disease? ଏଗୁରା ସବୁ disease ଇଟା ଇଟାଇ ହଉଛି ଆମର କ୍ରୋମିୟମ, ଏଇଟା ମନେ ରଖିବେ। 261, ସରି ଭୁଲ କହିଲେ, এটা which of the following metal causes ইটা ইটাই disease? এটা হচ্ছে ক্যাডমিয়াম, এটা মনে রাখবে। মিনামেটা, এটা হচ্ছে মর্কিউরি, এটা মনে রাখবে মর্কিউরি। তো এটা ক্যাডমিয়াম, এটাই হচ্ছে ক্যাডমিয়াম। জাপানের না দিয়েছিল। গ্লিসেরল ইজ added to aviation gasoline because it মানে prevents freezing, ତ ଗ୍ଲିସେରଲଟା ଏଇଟା ଫ୍ରିଜିଂ ହବାରୁ, ପେଟ୍ରୋଲ ଫ୍ରିଜ ହେଇଯିବାରୁ ବନ୍ଦ କରେ। ଏଭିଏସନ ଗ୍ୟାସୋଲିନ ମାନେ ଉପରେ ହାଇ ମାନେ ଯେତେବେଳେ ଆଲ୍ଟିଚ୍ୟୁଡରେ ଉଡ଼େ, ତାକୁ ଫ୍ରିଜିଂ ବନ୍ଦ କରିବା ପାଇଁ ଗ୍ୟାସୋଲିନ ୟୁଜ କରେ। ଏଟା ଟିକେ ମୋଡିଫିକେସନ କରାଯାଉଛି, ଯେମିତି ଯୋଉ ଆମର ନକିଂ ପ୍ରିଭେନ୍ସନ ପାଇଁ ଟେଟ୍ରାଇଥାଇଲ ଲିଡ୍ ୟୁଜ କରାଯାଉଥିଲା। ତ ଏସବୁ। ତ ମୋନାଜାଇଟରେ କୋଉଟା ଅଛି ବେଶୀ? ଥୋରିୟମ, ଆମ ଓଡ଼ିଶାରେ ଯୋଉଟା, ଯୋଉ ଇଣ୍ଡିଆରେ ଯୋଉଟା ମିଳୁଛି। ନାଉ ଡେଜ୍ ୟେଲୋ ଲ୍ୟାମ୍ପସ ମିଳୁଛି, ଷ୍ଟ୍ରିଟ୍ ଲାଇଟ୍ ଭାବେ ୟୁଜ ହଉଛି। ସେଥିରେ କ'ଣ ଥାଏ? ୟେଲୋ ଲ୍ୟାମ୍ପରେ ଆମର ଥାଏ ସୋଡିୟମ। ସୋଡିୟମ ଗୋଟେ ଏଲିମେଣ୍ଟ ମିଶିଲେ ସେ ୟେଲୋ କଲର ଆସେ। ଏଲିମେଣ୍ଟ ହୁଇଚ୍ ୟୁଜ ଫର ଭଲକାନାଇଜିଂ, ଏଇଟା ଆମେ ଜାଣିଲେ। ସଲଫର
which of the following is responsible for extra strength of pyrex glass? pyrex glass ଟା ବହୁତ ମାନେ ରେଜିଷ୍ଟାନ୍ସ ଟାଣ ଏଇଟା, ତ ଏଇଟା କ'ଣ ହୁଏ, এটা ମିଶିଥାଏ 266 ବୋରାକ୍ସ, ଏଇଟା ମନେ ରଖିବେ ବୋରାକ୍ସ ମିଶିଲେ এটা ତାର ଷ୍ଟ୍ରେନ୍ଥ ଆସେ ପାଇରେକ୍ସ ଗ୍ଲାସର। which of the following could be used as fuel in propellant or rocket? propellant ରକେଟର ଯୋଉ fuelରେ କୋଉଟା ଆମର fuel ଭାବେ ୟୁଜ୍ ହେଇପାରିବ, ଏଇଟା ମନେ ରଖିବ, ଏଇଟା ହଉଛି ଲିକ୍ୱିଡ ହାଇଡ୍ରୋଜେନ ଲିକ୍ୱିଡ ଅକ୍ସିଜେନ। ଲିକ୍ୱିଡ ହାଇଡ୍ରୋଜେନ ଜଳିବ ଆଉ ଲିକ୍ୱିଡ ଅକ୍ସିଜେନ ଅକ୍ସିଡାଇଜ କରିବା ପାଇଁ ଜଳେଇବା ପାଇଁ ଅକ୍ସିଜେନ ପ୍ରୋଭାଇଡ କରିବ, ତ ଏଇଟା ମନେ ରଖିବେ। ଦି ଆଡିସନ ଅଫ ଜିପ୍ସମ ଟୁ ଲ୍ୟାଣ୍ଡ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ହେଲ୍ପ, ତ ସେଇଟା ରାପିଡ ପ୍ରିଭେଣ୍ଟିଂ ରାପିଡ ସେଟିଂ, ସେ ଜଲ୍ଦି ନ ବସିଯାଉ ସେଥିପାଇଁ ଜିପ୍ସମ ଆଡ୍ ହୁଏ। ଦି କନଷ୍ଟିଚ୍ୟୁଏଣ୍ଟ ଅଫ ଅଟୋମୋବାଇଲ ଏକ୍ସଜଷ୍ଟ ଦ୍ୟାଟ୍ କ୍ୟାନ୍ କଜ କ୍ୟାନ୍ସର, ଲିଡ୍ ମିଳେ, ଆମର ସେ ଯୋଉ ଲିଡ୍ଟା ଥାଏ ଲିଡ୍ଟା କ୍ୟାନ୍ସର ବହୁତ କରେ। ହାର୍ଡ ଷ୍ଟିଲ କଣ୍ଟେନ୍ସ 0.5 to 1.5% କାର୍ବନ, ତ ଏଇଟା ମନେ ରଖିବେ। ସିମେଣ୍ଟ ଇଜ ଫର୍ମ ବାଇ ଷ୍ଟ୍ରଙ୍ଗ ହିଟିଂ ଅଫ ଏ ମିକ୍ସଚର ଅଫ ଲାଇମଷ୍ଟୋନ ଆଣ୍ଡ କ୍ଲେ। ଲାଇମଷ୍ଟୋନ ତ ତାର ଷ୍ଟୋନ ଆମେ ଜାଣିଛେ, କ୍ଲେ ସହିତ ମିଶିଲେ ହିଁ ଯେଟା ଗ୍ରାଫାଇଟ ଫ୍ରାଫାଇଟ ନୁହେଁ, ଏଇଟା ମନେ ରଖିବେ। ଗ୍ଲାସ ସୁପର କୁଲ, ଏଇଟା ଆମେ ପଢିଛେ। ଦେନ୍ টেম্পরেচর অফ অক্সি এসিটিলিন ফ্লেম, যেটা କିଛି ଦରକାର ନାହିଁ। ଦ ରେଫ୍ରିଜରେଣ୍ଟ ଫ୍ରେଅନ୍, ଏଇଟା ମନେ ରଖିବେ। ଫ୍ରେଅନ୍ କାହାକୁ କହୁଛନ୍ତି, ଡାଇଫ୍ଲୋରୋ ମିଥେନ୍, ଡାଇଫ୍ଲୋରୋ ବା ଯୋଉ ଆମର HFC ହାଇଡ୍ରୋକ୍ଲୋର ବଦଳରେ FFC ଯୋଉଟା FFC ଯୋଉଟା ହାଇଡ୍ରୋକ୍ଲୋରୋ କାର୍ବନ, ତା ଅଣ୍ଡରରେ ଯାଉଛି। ତାପରେ ବେଲୁନ ଫିଲ୍ଡ ୱିଥ୍ ହିଲିୟମ ଟ୍ରାଇଜ୍ ଟୁ ଏୟାର ବିକଜ ତାର ଡେନ୍ସିଟି କମ୍ ଥାଏ। ଗ୍ଲାସ ଇଜ ସୁପର କୁଲ୍ଡ, ୟୁରାନିୟମ ଇଭେନ୍ଚୁଆଲି ଡିକେଜ୍ ଇନଟୁ, ଏଇଟା ମନେ ରଖନ୍ତୁ, ଏଇଟା ଆମର ଡିସ୍କସନ କରିଥିଲେ 3 stage ପ୍ରୋଗ୍ରାମ ନ୍ୟୁକ୍ଲିୟର ପ୍ରୋଗ୍ରାମରେ। ୟୁରାନିୟମ ଇଜ ମାନେ ଗୋସ୍ ଟୁ थोरियम, तो এটা মনে রাখবে। সরি यूरेनियम डिकेज इनटू लीड, यूरेनियम डिकेज इनटू लीड। तो it which of the following heavy metal is found in modern tannery रे कोटा पांती क्रोमियम को पांती, क्रोम टैनिंग प्रोसेस এটা कहते, तो এটা মনে রাখবে। তারপরে which of the following contains lead, lead কোଉଥିରେ ଅଛି, ହାଇ ଅକ୍ଟେନ୍ ফুଏଲ ରେ, ତ ତାର ଅକ୍ଟେନ୍ ফুଏଲ ମାନେ ତାର ଜଳିବା କାପାସିଟି ବଢିବା ପାଇଁ ଆମେ ଏଇଟା ୟୁଜ କରୁ ଲିଡ୍। ତ ଲିଡ୍ ଷ୍ଟେନଲେସ୍ ଷ୍ଟିଲ୍ ଇଜ ଆନ୍ ଆଲୟ ଅଫ କ୍ରୋମିୟମ କାର୍ବନ ଆଣ୍ଡ ଅକ୍ସିଜେନ ଯୋଉ ଆଇରନ୍, ଏଟା ମନେ ରଖିବେ। ଫର ଜେନେରେସନ ଅଫ ବାୟୋଗ୍ୟାସ ଦି ମ୍ୟାଟେରିଆଲ କମନଲି ବାୟୋଗ୍ୟାସ ପାଇଁ କୋଉଟା ଆନିମଲ ୱେଷ୍ଟ ୟୁଜ ହଉଛି, କାଉ ଡଙ୍ଗ ବଗେରା ଆନିମଲ ଗ୍ୟାସ, ସେ ଯୋଉ ୱେଷ୍ଟ। ର ମ୍ୟାଟେରିଆଲ ୟୁଜ ଫର ମ୍ୟାନୁଫ୍ୟାକ୍ଚର ଅଫ ଗ୍ଲାସ, ଗ୍ୟାସ କୋଉଥିରୁ ମାନେ ଗ୍ୟାସ ମାନେ ଆପଣ ଜାଣିଥିବେ ସେଇଟା ହଉଛି ସିଲିକା, ସିଲିକା ଗ୍ୟାସ ମ୍ୟାନୁଫ୍ୟାକ୍ଚର କରେ। ସିଲିକା କୋଉଥିରେ ଥାଏ, ସ୍ୟାଣ୍ଡରେ ଥାଏ। ତ ସ୍ୟାଣ୍ଡ ଆଉ ଆମର 282 ସ୍ୟାଣ୍ଡ ଆଉ ସୋଡା ଆଉ ଲାଇମଷ୍ଟୋନ, ଏଇଠି ସ୍ୟାଣ୍ଡ ସୋଡା ଲାଇମଷ୍ଟୋନ ୟୁଜ ହୁଏ। which of the following यूज for widening welding broken pieces of iron को कोटा यूज है, aluminum powder यूज है, ଏଇଟା ମନେ ରଖିଦେବେ। aluminum powder ଏଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। କି BOD value for water demand, BOD value ମନେ ରଖିବେ, ଏଟା ପଲ୍ୟୁସନ କୁ ଦର୍ଶାଏ। ୱାଟରଟା କେତେ ପଲ୍ୟୁଟାଣ୍ଟ, ମାନେ BOD ଯେତେ ବଢିବ ପଲ୍ୟୁସନ ସେତେ ବଢିବ। BOD କ'ଣ, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ, ବାୟୋଲୋଜିକାଲ ମାନେ ପ୍ଲାଣ୍ଟ ଆଉ ଆନିମଲ, ଖାସ କରି ଆନିମଲ, ಈ ଆନିମଲ ଅକ୍ସିଜେନ ଦରକାର କରନ୍ତି ନା ନିଶ୍ୱାସ ପ୍ରଶ୍ୱାସ ପାଇଁ, ତ ଅକ୍ସିଜେନ ଯେତେ ଡିମାଣ୍ଡ କରିବେ ସେତେ ଅକ୍ସିଜେନ ଯେତେ କମିବ ସେତେ ଡିମାଣ୍ଡ କରିବେ, ତ BOD ସେତେ ବଢିବ। ମାନେ ଡିମାଣ୍ଡଟା ତାଙ୍କର କେତେ, ଡିମାଣ୍ଡ ଯେତେ ଅଧିକ ତାର ଅର୍ଥ ପଲ୍ୟୁସନ ସେତେ ଅଧିକ, ବିକଜ ଅକ୍ସିଜେନ ସେତେ କମି ଯାଇଛି। ତ ଏଇଟା amount of oxygen used for biochemical reduction, লিস্টের আছে 2 amount of oxygen used for biochemical oxidation, କେତେ ଅକ୍ସିଜେନ ୟୁଜ ହେଇଛି ସେଇଟା ଇଣ୍ଡିକେଟ କରେ। water of which of the following producer highest amount of energy upon oxidation, କିଏ କରେ ଫ୍ୟାଟ, କିଏ ପ୍ରୋଟିନ 1 E1 କିନ୍ତୁ ଫ୍ୟାଟ 4, ତ ଏନର୍ଜି ଖାଦ୍ୟ ଆମର ହଉଛି ଫ୍ୟାଟ ସବୁବେଳେ। metal commonly used for electroplating, electroplating को କୋଉ metal ୟୁଜ କରନ୍ତି, ଆମର 2 କ୍ରୋମିୟମ କପର ଆଉ ନିକେଲ, electroplating କ୍ରୋମିୟମ କପର ନିକେଲ। which of the following is an automobile exhaust, exhaust କିଏ କଲେ ଲିଡ୍, କ୍ୟାନ୍ସର କରିବ ଯେ। ଆଉ ବ୍ଲିଚିଂ ପାଉଡର ଇଜ ୟୁଜଡ ଇନ ଡ୍ରିଙ୍କିଂ ୱାଟର ଇଜ ଏ disinfectant, এটা ମନେ ରଖିବେ disinfectant। iron ore which contains 72% iron is magnetite, ତ ଏଇଟା ମନେ ରଖିବେ magnetite ରେ 72% ore ଅଛି iron। ତାପରେ cement is usually mixture of calcium silicate and calcium aluminate, এটা କୋଉଟା ମିକ୍ସଚର 290 ଟା ମନେ ରଖିବେ, 291 calcium silicate and calcium aluminate ହଉଛି cement। The automobile injects gas that is mainly responsible for greenhouse gas carbon dioxide। इलेक्ट्रिक बल्ब और ଫିଲ୍ଡ ଏଇଟା ଆମେ କରିଛେ, ଇଲେକ୍ଟ୍ରିକ ବଲ୍ବ ଫ୍ଲୋରୋସେଣ୍ଟ ସେଟା ଆର୍ଗନ ଥାଏ, ଯୋଉଟା ଫ୍ଲୋରୋସେଣ୍ଟ ଥାଏ, ମାନେ ଲାଇଟ ଇଲେକ୍ଟ୍ରନ ପାସ୍ କଲେ ଇଏ ଜଳିବ। ଦି ପ୍ୟୁରେଷ୍ଟ ଫର୍ମ ଅଫ ଆଇରନ୍ ଇଜ, এটা হচ্ছে রট আয়রন, এটা মনে রাখবে রট আয়রন। ଦି গ্যাস দ্যাট ইজ ইউজড ইন দ ম্যানুফ্যাকচার অফ বনস্পতি ঘি ইজ, କୋଉ ଗ୍ୟାସ୍ ୟୁଜ ହୁଏ, এটা ଆମେ ପଢିଲେ ହାଇଡ୍ରୋଜେନେସନ ମାନେ ହାଇଡ୍ରୋଜେନ ଆଡ୍ ହବ। ତ ଦି ଆନୋଡ ଅଫ ଏ ଡ୍ରାଏ ସେଲ୍, এটা ଆମେ ଜାଣିଛେ, ଏମିତି ଡ୍ରାଏ ସେଲ୍ ଡାଇଗ୍ରାମ କରିକି ବୁଝେଇଥିଲି। ଏଇଟା ଯଦି ଗୋଟେ ଡ୍ରାଏ ସେଲ୍, ଏଇଟା ହେଲା ଗ୍ରାଫାଇଟ, ଆଉ ତା ଚାରିପଟେ ଯୋଉ ମାନେ ଫ୍ଲୁଇଡଟା ଅଛି ସେଇଟା ହଉଛି ଆନୋଡ, ଏଇଟା କ୍ୟାଥୋଡ, ଏଇଟା ହଉଛି ଜିଙ୍କ ର ଥାଏ। an example of a semiconductor is germanium। ତାପରେ
नॉनस्टिक किचेनवेयर जो किचेनवेयर थाए आम नॉनस्टिक पैन आणुचु तार ऊपर जो कटिंग कौन पे ऑप्शन थाए टेफ्लॉन थाए एटा मन रखिए गोबर गैस मेनली कंटेन्स गोबर गैस माने मिथेन बायोगैस जोटा कहते द चीफ कन्स्टिट्यूएंट ऑफ विनेगर इज विनेगर चीफ कन्स्टिट्यूएंट किए आमर सैलिसिलिक एसिड सीवीड्स आर इंपोर्टेंट सोर्स ऑफ सीवीड रो कोटा मिले हमको क्लोरीन मिले तो एटा आज पे एतिकी थिला देन 300 सीवीड आर इंपोर्टेंट सोर्स ऑफ सीवीड रो कोटा आयोडीन देखो दे सीवीड इज सोर्स ऑफ आयोडीन नेसेसरी फॉर थायराइड फंक्शन पे एटा दरकार हुए तो एटा मन रखंतु तो आज पे एतिकी 200 क्वेश्चन कर देली नेक्स्ट टाइम आहुरी जल्दी रे गली फास्ट क्वेश्चन ता 100 टा स्कोर करतेली आउ फास्ट रे